শ্রীমা শ্রী অরবিন্দ, এই শ্রী অরবিন্দ পাঠচক্রে অনলাইন মাধ্যমে যোগদান করিথিবা ভাই অপা মানঙ্কু নমস্কার। আজির আলোচ্য বিষয় পূর্ণ যোগর শেষ পর্যায়। পূর্ণ যোগর শেষ পর্যায় প্রসঙ্গে আলোচনা করিবা নিমন্তে খোর্ধা জেলা ভুবনেশ্বর সামন্তরপুরর মমতা অপা মমতা দাসঙ্কু মু অনুরোধ করুছি। মমতা অপা তাঙ্কর বক্তব্য প্রদান করন্তু। এখানে উপস্থিত সমস্ত মাতৃপ্রেমী ভাই ভৌণী মানুষ মোর নমস্কার। আজি কলাহান্ডি এই যে পাঠচক্রর যে মতো ডকা হয়েছি, নিমন্ত্রণ করা হয়েছি, কহা অনুরোধ করা হয়েছি, সেপা মু নিজকে টিকি অযোগ্য মনে করুছি। কারণ মু সেমতি কিছু ভাল বক্তা নুহে বলে মো ধারণা, কিছু জ্ঞান নিশ্চয় অছি। আউ যদি মতো অনুরোধ করা হয়েছি সেটা মাঙ্ক পাখে সমর্পণ করিকি মু মোর কথা কহিবাকু আরম্ভ করুছি। আজি মু কাহিকি এ বিষয়বস্তুটি বাছিলি তার কারণ হেলা, আমে মানে গোটে মহা সংকট কালে বর্তমান যাউছে। আমে মানে যদি ভাবিবা যে এই যে মহামারী চালিছি, এইখানকার সারা বিশ্ব টলটল হয়েগলাণি, আর বহু মানব সভ্যতা উপরে গোটে বিপদ পড়ছি, তাকে আমি সাধারণ ভাবে যদি নবা ভাবিবা হ্যাঁ গোটে ভাইরস আসছে, আর কেতে প্রকার অসুবিধা সুবিধা তো হুয়ে সেইটা ভিতরে গোটায়, তাহলে মতো লাগুছে আমি এটা ভুল করিবা। কারণ এভাবে গোটে অভূতপূর্ব সময় মানব সভ্যতার কেবে হলে আসি নথিলা। যেতবে বিজ্ঞানের উন্নত দেশ মানে বি অসহায় পড়ুচন্তি, বড় বড় লোক ছোট ভেদ উচ্চ কিছু বি নাহি, কোনসি কারণ নথিবা অহেতুক ভাবরে মানব সভ্যতা ভিতরে গোটে চার্নিং যাহাকু কহন্তি গোটে মন্থন ভলিয়া আসি যাইছি বর্তমান। এটা আমি অকল্পনীয় লা, আমি কেবে গত বর্ষ আগর ভাবি নথিলু এমতি গোটে সময় আমি ভিতরে আসব যেতবে টলটল হয়ে যাব মানব সভ্যতা মানব জাতি। কষ্ট করুচু আমি, যুদ্ধ করুচু সত কথা, মানুষ কেবে হারি যায়নি, যুদ্ধ করুচি তা বাটরে বিজ্ঞান যুদ্ধ করুচি সব চালিছি, কিন্তু চেতনারে আমার কণ হচ্ছে আমি আখি আগত দেখুছে যে মুহুর্মুহ মৃত্যু দেখুছে, আছি করি হোনি, এত উন্নত বিজ্ঞান পুরা হেল্পলেস হয়ে রয়েছে। তো সেই সময় মনে পকাইকি ভাবিলি যে আমি যদি এখানকার পূর্ণ যোগর শেষ পর্যায়ে ভিতরে বিষয়ে কথা হওয়া তাহলে বোধহয় এইথিপাই যথার্থ হব। কারণ আমি যেতবে জাঁচে 1920 যেতবে মা শ্রী অরবিন্দ আসিক পন্ডিচেরি পৌঁছলে, তো তাপরঠার সে যোগ সাধন আরম্ভ করছেন, সে বহু কাল যোগ সাধন আরম্ভ করছেন, কিন্তু মা যেত পরমানেন্টলি সে রহলে 1920 মশায়ের তাপরঠার প্রগাঢ় যোগ সাধন হল। তাপরে সব দুইজন যাক মিশিকি গোটিক পরে গোটে গোটিক পরে গোটে স্তরের যাইকি অতি অধিমানস স্তর কোটি ওলাই আনলে, তাপরে অতিমানস ওলাই আনলে। তাপরে শ্রী অরবিন্দর দরকার পড়লা, মা কহতি যে দরকার পড়লা তাঁর ভিতর জনে কি রহব জনে কি চালিযাব বাহারক সেটা অনিবার্য হয়ে গলা। তো ফলরে শ্রী অরবিন্দ তাঁর শরীরের সমস্ত অতিমাংস কেন্দ্রীভূত হয়ে যাই তাঁর শরীরের, তাকে মাঙ্কু দান করি 1950 মশিয়ারে চালিগলে। টিকে বি শক্তি সবু শক্তি মাঙ্ক ভিতরে ঠোল হল, সে দেইদেলে আর সে কহিলে জনে কি যা নিশ্চয় অপরিহার্য, মু যাচ্ছি তুমি এ কর্মটি মোর করিব। তো মা সেই কথা মানি 1950-1973 মশিয়া পর্যন্ত প্রগাঢ় সাধনা করেছেন। সে 20 বর্ষ কম সাধনা কলে, সে 20 বর্ষ ভিতরে মা কম খালি লোক সাক্ষাৎ করুলে আর লোক দেখুলে সাইন করুলে খেলা দেখুলে সে কথা নুহে, তা ভিতরে ভিতরে মাঙ্কর গোটে পূর্ণযোগর শেষ পর্যায়ের সাধনা চালা 20 বর্ষ কাল। পূর্ণযোগর শেষ পর্যায় মানে কম আমি যা জাঁু, পূর্ণযোগর অর্থ কম ইন্টিগ্রাল যোগ, আগুন যা ভক্তিযোগ কর্মযোগ জ্ঞান যোগ আমি ভগবত গীতারে পড়িছে, তো সে সবুর তন্ত্র সে সবুর সমন্বয় কাহিকি শ্রী অরবিন্দ কলে কেউ লক্ষ্য লাগি। আমার তো যুগ যুগ ধরে আধ্যাত্মিক পরম্পরার ভারতীয় আধ্যাত্মিক পরম্পরার সব রয়েছি যে আমি হচ্ছু ভগবান জন লোক গোটিয়ে ব্যক্তিগত ভাবে সাধনা করি ভগবান লাভ করব, তাপরে সে মোক্ষ পাইব কিংবা সে নির্বাণ পাইব কিংবা ভগবান সহ মিলিত হয়ে অদ্বৈত ভাবক চালিযাব, এইভাবে লক্ষ্য নেই বহু সাধনা আমার আধ্যাত্মিক পরম্পরার গোটিক পরে গোটে গোটিক পরে হয়েছি। তাপরে বুদ্ধ আসছেন, তাপরে চৈতন্য আসছেন, তাপরে রামকৃষ্ণ বিবেকানন্দ সমস্ত লক্ষ্য সেইয়া লা যে মোক্ষ আউ লিবরেশন
liberation from human body, amar ei jo chalichi parthiva jagata bhitar mukta ba, even Sri Ramakrishna to kahutile je sharira ta kichhi nuhe, gote kholo emti kahutile, se bhi tanku ei avatar grahan kara hue, se kahutile eta gote kon kichhi nuhe, sharira ko kon eta khatir, eta gote kholo. To ame ei parjaya porjonto adhyatmika parampara re asila pore, hatat Sri Aurobindo jo ghoshona kale সেটা হচ্ছে গোটে অদ্ভুত ঘোষণা অভূতপূর্ব ঘোষণা যেউথেরে কুহা হলা যে আমার শরীরের মূল্য আছে আমি যাহা বি পাইবা মা কইলে সালভেশন ইজ ফিজিক্যাল তার মানে কোন মুক্তিটা হচ্ছে শারীরিক আমি যে বাহার কো চলে যাই শরীর বাহার কো যে মুক্তি পাউ সেটা আমার লক্ষ্য নুয়ে বলি প্রথম বিশ্বর আধ্যাত্মিক পরম্পরার প্রথমে শ্রী অরবিন্দ কহিলে মা বি কহিলে সে মানে সেই যোগ সাধনা কলে যাহা ফলে সে কহিলে যে মুখ্য পাইকি পৃথিবী চালি যা মানুষ জাতির কি ভগবান সৃষ্টিকর্তা লক্ষ্য ন হই কেবে হলে হব না কিন্তু তাহলে সৃষ্টি কী হয়েছি যেতবে সৃষ্টিকর্তা পরম চেতনা আসি মানিফেস্টেড হলে অভিভক্ত হলে সৃষ্টি ভিয়া সৃষ্টিরে পরিণত হলে সৃষ্টি সে করে না সৃষ্টিরে পরিণত হলে তাঁর উদ্দেশ্য কম লা যে সে পড়াই যাবে এঠু এই উদ্দেশ্যে কী সে সৃষ্টি করে থাকে তো তাহলে উদ্দেশ্য কম সেইটা প্রথমে শ্রী অরবিন্দ কহিলে লাইভ ডিভাইনে যে ম্যান ইজ এ ট্রানজিশনাল বিং মানুষ গোটিয়ে মধ্যবর্তীকালীন প্রজাতি তো তাহলে কম হব মানুষ যদি মধ্যবর্তীকালীন প্রজাতি তাহলে তার কম হব আউটা বিবর্তন হব তো থিওরি অফ ইভলিউশন 1835 মশায় ডারউইন কহিলে সেটা বায়োলজিক্যাল জৈব বিবর্তন সে প্রথম থেকে আরম্ভ কলে নিজে সে কিন যে ইট ইজ লাইক এ কনফেসিং এ মর্ডর মানে গোটে সত্যি গোটে হত্যা কু স্বীকার করছি কুচি সেইভাবে কী সে পর্যন্ত সমস্ত বিশ্বাস লা ক্রিশ্চিয়ানিটি অনুসারে যে গোটি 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 করে সৃষ্টিকর্তা সব জীব মানুষ সৃষ্টি করছেন এমনি যেতে হঠাৎ কুহাল যে ভগবান কিছু সৃষ্টি করে না ধীরে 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 জড় পদার্থ ধীরে ধীরে এপর্যন্ত মানুষ পর্যন্ত বিবর্তিত হয়ে আসছি গোটে ধীরে ধীরে মাঙ্কড় তারপরে গরিলা তারপরে হোমোসেপিয়ান আসছেন এইটা যেতবে কহিলেন ডারউইন 1835 কহিলেন তারপরে অরিজিন অফ স্পিসিস গোটা বাহার 1859 মশায় তো সেতবে মা বি জন্ম হই নথিলে সেই সময় সে কহিলেন থিওরি অরিজিন অফ স্পিসিস সেইখানে সে কহিলেন গোটে বিবর্তন ফলরে এই সৃষ্টি সম্ভব হচ্ছে এইটা হল কিভাবে বিবর্তন তার কিছু কারণ না খালি প্রকৃতির সর্ভাইভাল অফ দি ফিটেস্ট এই চলচল চলচল আসছে কিন্তু শিওরবিন্দ প্রথমে বিজ্ঞান আজকু একাঠি সমন্বয় করি কহিলে বিবর্তন নিশ্চিত হয়েছি কিন্তু তা কী বিবর্তন হয়েছে এটা চেতনার বিবর্তন খালি শরীরের বিবর্তন নুহে প্রত্যেক যেতবে জড় পদার্থ ভিতরে কিছু নথিলা কিন্তু জড় পদার্থ ভিতরে আমার পরম চেতনা অন্তর্বর্তিত হয়ে রয়েছিলা ইনভলভ হয়েছিলা নহলে কেবে বিবর্তন হয়ে পারবনি গোটে জড় ভিতরে গোটে জিনিস শক্তি নথিলে ধীরে ধীরে কেমতি স্ফুরিত হব তো সেইটা জড় পদার্থর ধীরে ধীরে উদ্ভিদ হেলা উদ্ভিদর গোটে কোকোশী জীব হেলা তারপরে মাছ হেলা মাছর সে পুঁ আসি উভয়চর জীব হেলা উভয়চর জীবর সে তারপরে পক্ষী হেলা তারপরে পশু হেলা এইভাবে হেই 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 পাঙ্কড় বরিলা শিম্পাঞ্জি হেই মানুষরে পৌঁছিলা এই যেটা ডারউইন কহিলে তারপরে পরে বহুত জৈব বৈজ্ঞানিক মানে বি কহিলে শিওরবিন্দ সেটার গভীর ভাবে বিশ্বাসী থিলে বিবর্তনের কিন্তু সেইটা চেতনার বিবর্তন প্রত্যেক প্রজাতি ভিতরে পরম চেতনা অধিক বিকশিত হয়েছেন শেষকু মানুষ ভিতরে গোটে তার অধিক পশু ঠারু আমি বিকশিত পক্ষী ঠার আমি বিকশিত কারণ সেমানে প্রবৃত্তিগত ভাবে চালিথাকে ইনস্টিংটিভলি তাঙ্ক ভিতরে কিছু ভাবনা চিন্তা নথায় তাঙ্ক ইনস্টিংটে সেমানে চালিথাকে আর মানুষের ভিতরে অধিকা কথা বহুত রহিলা সেটা হচ্ছে মন শক্তিটাকে মানস বা মনর শক্তি আড হয়েগলা যেতবে পশু ভিতরে সেতবে টিকে টিকে লা সিম্পাঞ্জি হরিকাঙ্কর টিকে টিকে বুদ্ধি লা মঙ্কড়ের বি টিকে লা কিন্তু মানুষ ভিতরে সেতবে পুরাপুরি মন আসিগলা তো মানুষ অতিরিক্ত কহতি মানসিক সত্তা মানসিক সত্তারে মানুষ যেতবে পৌঁছিছি মন গোটা বিভাজনর শক্তি বলে শ্রীমা শ্রী অরবিন্দ কহতি যে সেটা বিভাজন তা মানে মন থ্রুরে আমি যেটা দেখুছে সেটা পুরাপুরি সত্য হয়ে পু কমপ্লিট হোনি যা সত্য বলে জাণুছে মানুষ তাকে পাখে পৌঁছি পুনি মু জাঁচি সত কহা ঠিক কিন্তু মু সত কুনি মু জাঁচি সুন্দর রহবা ঠিক কিন্তু মু সুন্দর রহিপারুনি মু জাঁচি লোভ করা ঠিক নুহে কিন্তু মু লোভ করুছি তা ফল তা অর্থ কম
ମଣିଷ ନିଜେ ଯୋଉଟାକୁ ଆଦର୍ଶ ଭାବୁଛି ତା ପାଖରେ ଆଦୌ ପହଞ୍ଚି ପାରୁନି, କାହିଁକି ପହଞ୍ଚି ପାରୁନି, ତା ମନ ସେଥିପାଇଁ ସମର୍ଥ ନୁହେଁ, ତ ମଣିଷ ସେଇଠି ପହଞ୍ଚି ପାରୁନି ବୋଲିକା ସେ କହିଛନ୍ତି ମଧ୍ୟବର୍ତ୍ତୀକାଳୀନ ପ୍ରଜାତି। କାରଣ ମଣିଷ ପୂର୍ବରୁ ଯୋଉ ପଶୁପକ୍ଷୀ ଗଛପତ୍ର ସମସ୍ତେ ସନ୍ତୁଷ୍ଟ ହୋଇକି ରହିଗଲେ, ଗୋଟେ ପରେ ଗୋଟେ ବିବର୍ତ୍ତନ ହେଲା ପରେ ସେମାନେ ତାଙ୍କ ସ୍ଥିତିରେ ସନ୍ତୁଷ୍ଟ, ସେମାନେ ଆଉ କିଛି ଚାହୁଁନାହାନ୍ତି, ମାନେ ମାଙ୍କଟେ ଆଉ ଅଧିକା କିଛି ଚାହୁଁନି, ସେ ହେଇଗଲା ତାପରେ ସେ ତାର ସ୍ଥିର ହୋଇ ଖାଇ ପିଇକି ରହିଲା। କିନ୍ତୁ ମଣିଷ ସବୁବେଳେ କିଛି ନା କିଛି ଗୋଟେ ଚାହୁଁଛି, କିଛି ଗୋଟେ ବିୟଣ୍ଡ ଯିବ ବୋଲି ନିଜ ଭିତରୁ ସବୁବେଳେ ଚାହୁଁଛି, ସବୁବେଳେ ସେ ଅସନ୍ତୁଷ୍ଟ ଅସ୍ଥିର, ତା ଭିତରେ ସେ କେବଳ ସ୍ଥିର ଶାନ୍ତ ହେଇକି ରହିପାରୁନି, ସବୁବେଳେ ବିୟଣ୍ଡ କିଛି ଖୋଜୁଛି, କଳାରେ ସଙ୍ଗୀତରେ ସୌନ୍ଦର୍ଯ୍ୟରେ ସବୁ ଭିତରେ ଦେଇକିରି ଫିଲସଫିରେ ଦର୍ଶନରେ ବିଜ୍ଞାନରେ ସବୁବେଳେ ଆଗକୁ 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 କ'ଣ ଖୋଜୁଛି ଖୋଜୁଛି, ନ ଖୋଜିକି ହତାଶ ହେଉଛି, ଆତ୍ମହତ୍ୟା କରୁଛି, କଷ୍ଟ ପାଉଛି, କିମ୍ବା ନିମ୍ନକୁ ଖସି ପଡ଼ୁଛି, ଯାହା ବି ହେଉ ସେ ସବୁବେଳେ ଅସନ୍ତୁଷ୍ଟ। ସେଥିପାଇଁ ସେ କହିଛନ୍ତି ଏଇଟା ମଧ୍ୟବର୍ତ୍ତୀକାଳୀନ ପ୍ରଜାତି, ସେ ଯାଇକି ସମାହିତ ହେବ ଆଉ ଗୋଟେ ପ୍ରଜାତିରେ, ଆଉ ଗୋଟେ ସ୍ପିସିସରେ ସେ ଯାଇକି ସମାହିତ ହେବ ମଣିଷ ତାର, ଯୋଉଟାକି ମନ ନୁହେଁ, ମନ ଠାରୁ ଅଧିକ କିଛି ତାକୁ ନାଁ ଦେଲେ ଅତିମାନସ, ମାନେ ଅତିମାନସ ମାନେ ନୁହେଁ ଯେ ମନଟା ବହୁତ ବେଶୀ ଏକ୍ସପାଣ୍ଡେଡ୍ ବିସ୍ତୃତ ହେଇକି ରହିଯାଇଛି। ଆଉ ଗୋଟେ ଆଇନଷ୍ଟାଇନ୍ ହେଉଛନ୍ତି ଅତିମାନବ ହେଇଯିବେ, କାରଣ ସେ ବହୁତ ଜାଣିଛନ୍ତି, କି ବିଥୋପେନ୍ କି ଯୋଉମାନେ ସବୁ ବଡ଼ ବଡ଼ ସଙ୍ଗୀତଜ୍ଞ, ସେମାନେ ଅତିମାନବ ନୁହଁ। ମଣିଷର ଗୋଟେ ଅଧିକ ଏକ୍ସଟେଣ୍ଡେଡ୍ ବା ବିଶାଳତର ସତ୍ତା ଅତିମାନବ ନୁହେଁ, ଅତିମାନସ ଗୋଟେ ପୁରା ପୁରୀ ଭିନ୍ନ ଶକ୍ତି, ମନ ଠାରୁ ଗୋଟେ ଅଲଗା ପ୍ରକାର ଶକ୍ତି। ଯେତେବେଳେ ଅତିମାନସ ଆସିବ ମନ ଅତିକ୍ରାନ୍ତ ହେଇଯିବ, ମନ ଗୋଟେ ଶକ୍ତି ବିଭାଜନର, ଯେଉଁଠି ଆମେ ସତ୍ୟକୁ ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ କରିପାରୁନି, କରିପାରୁ କେତେବେଳେ, ଯେତେବେଳେ ଆମେ ଶରୀରରୁ ବାହାରିଯାଉ, ଆମେ ପୃଥିବୀରୁ ବାହାରିଗଲେ ଯାଇକି ସମାଧିସ୍ଥ ହେଇକିରି ବାହାରିଗଲେ ଯାଇକି ନିର୍ବାଣ କିମ୍ବା ମୋକ୍ଷରେ ପହଞ୍ଚିଗଲେ ସତ୍ୟଟାକୁ ଦେଖୁ, କିନ୍ତୁ ପୃଥିବୀ ପୃଷ୍ଠରେ ରହିକିରି ଆମେ ସତ୍ୟ ମନ ସହିତ କେବେ ବି ପ୍ରତ୍ୟକ୍ଷ କରିପାରୁନାହିଁ। ତେଣୁ ସେଇଥିପାଇଁକା ଶ୍ରୀ ଅରବିନ୍ଦ ଅତିମାନସ ଶକ୍ତିକୁ ଓହ୍ଲେଇ ଆଣିବା କାରଣ ହେଲା ଯେ ପୃଥିବୀ ପୃଷ୍ଠରେ ଭଗବାନ ଯଦି ପ୍ରକୃତି ଯଦି ମଣିଷ ପର୍ଯ୍ୟନ୍ତ ଆଣିଲା ଜୀବଟାକୁ, ତ ମଣିଷ ପରେ କାହିଁକି ଆଉ ଗୋଟେ ପ୍ରଜାତି ନ ଆସିବ, ଆଉ ଗୋଟେ ପ୍ରଜାତି ଆସିବ, ପ୍ରକୃତି ସେଟା ଯେତେବେଳେ ହେଲେ କରିବ, କାହିଁକି ନ କରିବ, ଏପର୍ଯ୍ୟନ୍ତ ଯଦି ଚାଲିଲା ହଠାତ୍ ମଣିଷଟି ଅଟକି ଯିବ କାହିଁକି, ସେ ନିଶ୍ଚୟ ଆଉ ଗୋଟେ ପ୍ରଜାତି ଆସିବ ଆସିବ, କିନ୍ତୁ ପ୍ରକୃତିର ଯାହା ନିୟମ ସେ ଭାରି ଧୀରେ ସୁସ୍ଥେ ସେ କରୁଥାଏ, ତ ସେଇଭଳି ସ୍ଥିରେ ସୁସ୍ଥେ କଲେ ଡେରି ହେଉଛି, ବିଳମ୍ବ ହେଉଛି। ଶ୍ରୀ ଅରବିନ୍ଦ ଶ୍ରୀ ମା ଅବତାର ଗ୍ରହଣ କରିକିରି ଗୋଟେ ଘୋଷଣା ଧରିକିରି ଆସିଲେ, ସେଥିପାଇଁ ମଣିଷକୁ ମାର୍ଗ ଶିଖେଇଲେ ଯେ ମଣିଷର ସେତିକି ସାମର୍ଥ୍ୟ ଈଶ୍ୱର ଦେଇଛନ୍ତି, ସେଇ ସାମର୍ଥ୍ୟ ମଣିଷକୁ ଦିଆହେଇଛି ବୁଦ୍ଧି, ଆଉ ସେ ତାର ନିଜେ ନିଜେ ଚେଷ୍ଟା କରିକିରି ସଚେତନ ଭାବରେ ଏଇ ଯେଉଁ ପ୍ରଜାତିଟାକୁ ସୃଷ୍ଟି କରିବା ପାଇଁ ତ୍ୱରାନ୍ୱିତ ଏଫର୍ଟ ବା ସାଧନା କରିପାରିବ। ଏ ଅଦ୍ଭୁତ ଘୋଷଣା, ଦ୍ୱିତୀୟ ଘୋଷଣା ଡାରୁଇନ୍ଙ୍କ ପରେ ସେଟା କୌଣସି ଆଧ୍ୟାତ୍ମିକ ଗୁରୁ କି ଅବତାର କେହି କହିନଥିଲେ। ତେଣୁ ବର୍ତ୍ତମାନ ଆମେ ଆଶ୍ଚର୍ଯ୍ୟ ଭାବରେ ଦେଖୁଛେ ଯେ ଆମେ ବି ତ ବହୁତ ଦିନରୁ ମାଙ୍କ ଶ୍ରୀଅରବିନ୍ଦଙ୍କୁ ଆମେମାନେ ଯୋଉମାନେ ଏକାଠି ହେଇଛେ, ଆମେ ସମସ୍ତେ ଚେଷ୍ଟା କରୁଛେ, ଆମ ବାଟରେ ଆମେ ଯୋଗ କରୁଛେ, କିଛି ଚେଷ୍ଟା କରୁଛେ, ପ୍ରତ୍ୟାଖ୍ୟାନ କରୁଛେ, ସମର୍ପଣ କରୁଛେ, ଆମେ ଆସି ଆସି ଏଇଠି ପହଞ୍ଚିଛେ, କିନ୍ତୁ ଆମେମାନେ ଜାଣିଛେ, ଖ୍ୟାଲ ରହୁନି ବେଳେବେଳେ। ମୁଁ ବି ଯେତେବେଳେ ଯୋଗ ଦେଇଥିଲି, ମାଙ୍କ ଜୀବନକୁ ଜାଣିଥିଲି, ସେତେବେଳେ ମାଙ୍କୁ ଭଲ ପାଇକିରି ଆସିଥିଲି, କିନ୍ତୁ ମୁଁ ଯେତେବେଳେ ପଛେ ପଛେ ଯାଇକିରି 1973 ବିଷୟରେ ଆଜେଣ୍ଡା ପର୍ଯ୍ୟନ୍ତ ପଢ଼ିଲି, ଯେତେବେଳେ ମୁଁ ହଠାତ୍ ଦିନେ ମୋତେ ଚମକି ପଡ଼ିଲି ଯେ ଓହୋ, ଆମର ଲକ୍ଷ୍ୟ ତାହେଲେ ଅତିମାନବ ସୃଷ୍ଟି କରିବାର ଲକ୍ଷ୍ୟ, ତ ଆମେ ଏଇଠୁ ବସିକି କ'ଣ କରୁଛେ ବର୍ତ୍ତମାନ, ଆମେ ଯୋଉ କଥାବାର୍ତ୍ତା କରୁଛେ, ଆମେ କ'ଣ ଶହୀଦ ନା କ'ଣ? ମୁଁ ଏମିତି ଭାବିଲି, ମୁଁ କହିଲି ଶହୀଦ ଭଳିଆ ଆମେ ତ କିଛି ଅତିମାନବ ହେଇପାରିବୁନି ଏ ଜନ୍ମରେ, କିନ୍ତୁ ଅତିମାନବ ସୃଷ୍ଟି କରିବା ପାଇଁ ଆମର ଯୋଉ ସାଧନା ହେଇକି କରିବାକୁ ପଡ଼ୁଛି, ମୋତେ ଟିକେ ଭୟଭୀତ ହେଇଯାଇଥିଲି ମଝିରେ। ମୁଁ କହିଲି ଆରେ ଏଟା ତ ଲକ୍ଷ୍ୟ ବୋଲି ମୁଁ ଜାଣିନଥିଲି, ମାଙ୍କୁ ଭଲ ପାଇବା ଭାରି ସହଜ, ମାଙ୍କୁ କାହିଁକି କିଏ ଭଲ ପାଇବନି, ଏତେ ଆକର୍ଷଣୀୟ ତାଙ୍କର କଥା, କେଉଁ ବିଷୟରେ ସେ ନ କହିଛନ୍ତି ସେ ଅରବିନ୍ଦ ମା, ତାଙ୍କୁ ଆମେ ଏତେ ଭଲ ପାଉ, ସବୁ ବିଷୟରେ ଆମର କୌଣସି ପ୍ରକାର ପ୍ରଶ୍ନ ଅସମାହିତ ହିଁ ନାହିଁ, ତାଙ୍କୁ ଭଲ ପାଉ ଆମେ, କିନ୍ତୁ ଆମେ ତାଙ୍କ କାମ ବି କରୁ, ଆମେ ସମାଧିକୁ ଯାଉ, ଦର୍ଶନ କରୁ, ରିଲିକ୍ ସେଣ୍ଟର ଯାଉ, ଭାଷଣ ଦେଉ, ବହି ପଢ଼ୁ, ଏସବୁ କରିଚାଲିଛୁ, କିନ୍ତୁ ତାଙ୍କର ଯେଉଁ ପର୍ଯ୍ୟାୟ, ଯେଉଁ ଶେଷ ପର୍ଯ୍ୟାୟର ଲକ୍ଷ୍ୟ, ଅତିମାନସ ରୂପାନ୍ତର, ଶରୀର ରୂପାନ୍ତର, ସେ ବିଷୟରେ ଆମେ କେତେ ଦୂର ସଚେତନ ବର୍ତ୍ତମାନ? ଆମେ ଏଠି ଅଟକି ଗଲା ଭଳିଆ ଲାଗୁଛି କି ଆମକୁ, ଯେ ଆମେ ଅଟକି ଯାଉଛୁ କି, ଏତିକି ଭିତରେ ରହିଯାଉଛୁ କି, ଆମର ମନେ ଅଛି କି ନାହିଁ ଯେ ଆମେ ଗୋଟେ ଦୁରୁହ କାର୍ଯ୍ୟ ନେଇଛୁ ହାତକୁ, ଦୁରୁହ କାର୍ଯ୍ୟ ଯାହାକୁ କହନ୍ତି ଅଭାବନୀୟ, ଏଭଳିଆ କାର୍ଯ୍ୟ ଗୋଟେ କେମିତି ନେଇଛେ ଯେ ଶରୀର ରୂପାନ୍ତର ପାଇଁ ପୃଥିବୀ ତା ବାଟେ ବାଟେ ପ୍ରକୃତି କରିଥାନ୍ତା, ହୁଏତ ମଣିଷ ପୁରା ସ୍ପିସିସ୍ଟା ଡାଇନୋସର ଭଳିଆ ଅତିକ୍ରାନ୍ତ ହେଇଯାଇଥାନ୍ତା, କିନ୍ତୁ ଆମକୁ ଗୋଟେ ସୁଯୋଗ ଦିଆଯାଉଛି ଯେ ମଣିଷ ସ୍ପିସି ଡାଇନୋସରସ୍ ଭଳିଆ, ଡାଇନୋସର ଯେମିତି ସମ୍ପୂର୍ଣ୍ଣ ଭାବରେ କୁଆଡ଼େ ଉଭେଇଗଲା,
ସେଭଳି ମଣିଷ ଯେଉଁ ଅବସ୍ଥାରେ ପହଞ୍ଚିଲାଣି, ମନକୁ ସେ ଯେଉଁଭଳି ବ୍ୟବହାର କରୁଛି, ଯେଉଁ କୁତ୍ସିତ ଯେଉଁ ନିମ୍ନତର କଥା ସବୁ ମଣିଷ କରୁଛି, ମଣିଷ ପିଶାଚ ନା କିଏ ଜଣାପଡ଼ୁନି, ଅସୁର ବି ନୁହେଁ, ଏଇଭଳିଆ କୁତ୍ସିତ କଥା ମଣିଷମାନେ କରୁଛନ୍ତି, ତାଙ୍କୁ ବିଶ୍ୱାସ ହେଉନି ଯେ ଏଇଟା ମଣିଷ ବୋଲିକା, ମଣିଷର କୌଣସି ମନୁଷ୍ୟତ୍ୱ ନାହିଁ, ଯେ ଯାହା କରୁଛି ପୈଶାଚିକ। ଏଇ ଅବସ୍ଥାରେ ମନ କେମିତି ପହଞ୍ଚିଗଲା, ମଣିଷ ତା ବିବେକ ସତ୍ତ୍ୱେ ସଚେତନତା ସତ୍ତ୍ୱେ ମଣିଷ କେମିତି ପହଞ୍ଚିଛି, ଯାହା କରୁଛି ତ କେହି କରିବନି। ବର୍ତ୍ତମାନ ଯେଉଁ ଧ୍ୱଂସ, ଯେଉଁ ମିଥ୍ୟାଚାର, ଯେଉଁ ଭଳିଆ ସବୁ ଚାଲିଛି ପୃଥିବୀରେ, ମଣିଷ ତ ସେଇଟା କରୁଛି। ତା ମାନେ କ'ଣ ହେଲା? ତା ମାନେ ହେଲା ଯେ ମଣିଷ ତା ମନର ଆଉ ବିବର୍ତ୍ତନ ହେଇପାରିବନି, ଶେଷ ଜାଗାରେ ପହଞ୍ଚି ଯାଇଛି। ସେଥିପାଇଁ ସେ ଛଟର ପଟର ହେଇକି ଯାହା ମନ ତା ନିମ୍ନକୁ ଖସିବାକୁ ଆରମ୍ଭ କରୁଛି। ଏଇଟା ହେଉଛି, ମାନେ ମୁଁ ନିଜେ କହୁନି, ଏଇଟା ମା ଶ୍ରୀନନ୍ଦ କହିଛନ୍ତି, ଯେ ମଣିଷ ଆସିକି ଗୋଟେ ଦିନ ମନର ଶୀର୍ଷରେ ପହଞ୍ଚିଯିବ, ତ ତାପରେ ଗୋଟେ ବିବର୍ତ୍ତନଗତ ସଙ୍କଟ ପହଞ୍ଚିଛି। ସେଟା କହୁଛନ୍ତି ମାନେ ଇଭଲ୍ୟୁସନାରୀ କ୍ରାଇସିସ୍ ବୋଲି କହିଛନ୍ତି। ବିବର୍ତ୍ତନଗତ ସଙ୍କଟ ହୁଏ ଆମେ ଯେଉଁ କଳିଯୁଗ, ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରତୀୟ ଯୁଗ, ସେତେବେଳେ କ'ଣ ହୁଏ, ପ୍ରଳୟ ଆସିଯାଏ। ଯେତେବେଳେ କଳି ଶେଷ ହୋଇଯାଏ, ଅତି କଦର୍ଯ୍ୟ ଯେଉଁଟା କହନ୍ତି, ଯେତେବେଳେ ଯଦା ଯଦା ହେଇ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭିତ୍ତାନ ଅଧର୍ମସ୍ୟ ପଦାର୍ଥମାନଙ୍କ ସୂର୍ଯ୍ୟ, ସେମିତି ଯେତେବେଳେ ଅଧର୍ମ ଗ୍ଲାନି ଆସିଯାଏ, ସେ ଯୁଗ ସରିଯାଏ। କିନ୍ତୁ ଏଥରକ କୁହାହୋଇଛି ଏଇ ଏଇ ମଣିଷ ସ୍ଥିତି ପରେ ଆଉ ପ୍ରଳୟ ହେବ ନାହିଁ, ଶ୍ରୀ ଅରବିନ୍ଦ ଘୋଷଣା କରିଛନ୍ତି। ଏଇଟା ବିବର୍ତ୍ତିନ ହେବ, ସଚେତନ ଭାବରେ ମଣିଷ ସେ ବିବର୍ତ୍ତନରେ ପହଞ୍ଚିଯିବ। ଆଉ କାଳ କ୍ଷୟ ହେଇପାରେ, କିଛି କିଛି ବିବର୍ତ୍ତନଗତ ସଙ୍କଟରେ ଆମେ ପହଞ୍ଚି ଯାଇଛୁ। ମୋର ଧାରଣା ହେଉଛି ବର୍ତ୍ତମାନ ଯେଉଁ ମାଙ୍କର ଲୀଳା ଚାଲିଛି, ଆମେ ଆମ ଭିତରେ ଆଗରୁ ବି ଚାପ ପଡ଼େ, ସେଟା ବି ମା କହିଛନ୍ତି ଭୀଷଣ ଚାପ ପଡ଼ିବ। ତମେ ଯଦି ତମେ ସଚେତନ ଭାବରେ ମଣିଷ ଯଦି ଓପନ୍ ନ କରେ, ଉନ୍ମିଳିତ ନ ହୁଏ ବୃହତ୍ତର ତତ୍ତ୍ୱ ଆଡ଼କୁ, ତାହେଲେ ମଣିଷ ପଛକୁ ପଶିଯିବ। ପ୍ରକୃତି ନିଶ୍ଚୟ ଅତିମାନସ, ଅତିମାନବ ଆମେ ନାଁ ଦେଉଛେ ଯୋଉଟା ହଉ ତା ନାଁ, ସେ ପ୍ରଜାତି ସୃଷ୍ଟି ହେଇଯିବ, ମଣିଷ ପଛକୁ ପଡ଼ିଯିବ। ତେଣୁ ଆମେ କାହିଁକି ସହଯୋଗ ନ କରିବା? ମା କହିଛନ୍ତି ଦୁଃସାହସ ଭିତରକୁ ତମେ ନେଇବ କି, ଏ ଭିତରକୁ ଆସିବ କି, ଏଇଟା ଚୁଜ୍ କରିବ କି, ଏମିତି ମଝିରେ ମଝିରେ ପଚାରୁଛନ୍ତି। ହାଏ ହୁଏ ତ ସତ୍ୟ ନହେଲେ ରସାତାଳ। ତେଣୁ ଆମେ ଚୁଜ୍ କରିଛେ ବୋଲି ମାଙ୍କ ସାଙ୍ଗରେ ଆସି ପହଞ୍ଚିଛେ, ଯଦି ପହଞ୍ଚିଛେ ତ ଶରୀର ରୂପାନ୍ତର ବିଷୟରେ ଆମେ କ'ଣ ଜାଣିଛେ? ଏଇଟା ମା ଶେଷବେଳକୁ କହିଛନ୍ତି ଯେ ଯେ ଛୋଟିଆ ତମେ ଗୋଟେ ତମ ଜୀବକୋଷ, ଶରୀରର ଜୀବକୋଷ ଭିତରେ ହିଁ ମୁକ୍ତିଟା ନିହିତ ଅଛି, ଶରୀରର ଜୀବକୋଷ ଭିତରେ ଅତିମାନସ ଶକ୍ତି ନିହିତ ଅଛି, ଉପରୁ ଅବତରଣ କରିଛି, ତାର ଯେଉଁ ଭିତରେ ଜୀବକୋଷ ଭିତରେ ଯେଉଁଠି ଅଛି ଶକ୍ତି, ସେଇଟା ଯଦି ପୂରିତ ହୋଇଯିବ, ତେବେ ଯାଇକରି ଅତିମାନସ ଶରୀରଟା ତିଆରି ହେବ। ସେଇଟା ଏଇ ଭିତରେ ଏଇ 1000-2000 ବର୍ଷ ଭିତରେ ଆସିବ କି ନାହିଁ ଠିକ ନାହିଁ, କିନ୍ତୁ ଅନ୍ୟ ଧୀରେ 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 ବିବର୍ତ୍ତ ଆସିବେ ସବୁ ପ୍ରଜାତି। ଯେମିତି ମନେକର ମାଙ୍କଡ ପୂର୍ବରୁ ଆହୁରି ଆସିଛି, ମାଙ୍କଡ ମଝିରେ ଗରିଲା ମଧ୍ୟରେ ଅନେକ ଶିଶିସ ଆସିଛନ୍ତି, ତାପରେ ସିମ୍ପା ଧୀରେ ଧୀରେ ହେଇଛି, ଯେମିତି ସେମିତି ମଣିଷ ସେଇ ଯେଉଁ ପ୍ରକୃତି ଯେଉଁ ପ୍ରକ୍ରିୟାରେ ଜନ୍ମ ହେଉଛି, ଯେଉଁ ପ୍ରକ୍ରିୟାରେ ନାରୀ ପୁରୁଷ ଯେଉଁ ପ୍ରକ୍ରିୟାରେ ଜନ୍ମ ହେବ ସେଇଭଳିଆ ହବ, କିନ୍ତୁ ସେ ଭିତରେ ସେ ଧୀରେ ଧୀରେ ବିବର୍ତ୍ତିତ ଚେତନାର ମଣିଷମାନେ ଆସିବେ। ତାପରେ ଧୀରେ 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 ଫାଇନାଲି ଯେତେବେଳେ ଆସିବ, ସେତେବେଳକୁ 1000-2000 ବର୍ଷ ଚାଲିଯାଇଥିବ, ଯାହା ବି ହଉ ସେଇଟା ସମୟ ବଡ଼ କଥା ନୁହେଁ ବୋଲି ମା କହିଛନ୍ତି। ସମୟ ବଡ଼ କଥା ନୁହେଁ, କିନ୍ତୁ ଆମେ ଆମର ଶରୀରକୁ ଏଇଖାନେ ସମର୍ପଣ କରିବା, ମନକୁ କରିଛେ, ପ୍ରାଣକୁ କରିଛେ, ଜୀବକୋଷ ମାନଙ୍କୁ ସଚେତନ କରିବାର କଥା କହିଛନ୍ତି। ସତ୍ପ୍ରମୀକୁ ଥରେ ମା ପଚାରିଛନ୍ତି, ତୁ କ'ଣ ଜୀବକୋଷ ଭିତରେ ସଚେତନ? ସେ କହୁଛନ୍ତି ନାଇଁ, ଜୀବକୋଷ ଭିତରେ ସଚେତନ ମାନେ କ'ଣ? ନା ଶରୀର ବୋଲେ ଆମେ ମନଟାକୁ ଆମେ ବ୍ୟବହାର କରେ, ଶରୀରକୁ ଆମର ମନ କହେ ଭୋକ ଲାଗୁଛି ଭୋକ ଲାଗୁଛି, ଆମେ ଶରୀରକୁ ଅଲଗା କରି କେବେ ଦେଖିନୁ। ମନ ପ୍ରାଣ ଦ୍ୱାରା ଆବୃତ ଗୋଟେ ଜିନିଷକୁ ଶରୀର ବୋଲି ଆମେ କହୁଛୁ, କିନ୍ତୁ ପ୍ରକୃତ ଶରୀରର ଚେତନା କ'ଣ ଆମେ ଜାଣୁନାହିଁ। ତ ସେଇଟା ଖାଲି ଆଶ୍ଚର୍ଯ୍ୟ ଘଟଣା ଯେ ମା କହିଛନ୍ତି ଜୀବକୋଷ ଯେତେବେଳେ ପ୍ରଥମ ଆସିଛି ପୃଥିବୀକୁ, ସେତେବେଳେ ଜୀବକୋଷଟା ଭିତରେ ସୋଲ୍ ଆଉ ସେଲ୍ ଭିତରେ କି ତଫାତ୍ ନାହିଁ ବୋଲି ସେ କହିଛନ୍ତି। ଗୋଟେ ଆତ୍ମା ମ୍ୟାଟେରିଆଲାଇଜ୍ ସୋଲ୍ଟା ହେଉଛି ସେଲ୍, ଯେତେବେଳେ ସେଲ୍ଟେ ମ୍ୟାଟେରିଆଲାଇଜ୍ ହେଇଯାଇଛି, ଜଡ଼ୀଭୂତ ହେଇଛି, ସେଟା ସେଲ୍ରେ ପରିଣତ ହେଇଛି। ତ ସେଲ୍ଟା ମାନେ କ'ଣ? ଜୀବନ୍ତ ଗୋଟେ ଏକ କୋଷୀ ଗୋଟେ ଜୀବ ଯେତେବେଳେ ହେଲା, ଗୋଟେ କୋଷ, ତା ଭିତରେ ଗୋଟେ ଅଗ୍ନିର ସ୍ଫୁରଣ, ଅଗ୍ନିଟିଏ ସ୍ଫୁଲିଙ୍ଗ ଭଳିଆ ରହିଛି, ସେଇଟା ହେଉଛି ଅତିମାନସ ଚେତନା। ସେଇ ଗୋଟିକ ଯେତେବେଳେ ସ୍ଫୁରିତ ହେଇ ହେଇକି ଉପରକୁ ଆସିବ, କିନ୍ତୁ କେମିତି ଆସିବ, କାହିଁକି ସେଇଟା ହେଇପାରିନି? ତା ସେଲ୍ଟା ଜଣେ ବିଶୁଦ୍ଧ ସୁନା, ବିଶୁଦ୍ଧ ସୁନାକୁ କୁହାଯାଏ ଯେ ଖାଦ ନମିଶେଇଲେ ଅଳଙ୍କାର ହେଇପାରେନି। ତା ଦେହରେ ଅଳଙ୍କାର ଗଢ଼ିବା ପାଇଁ ଆମକୁ ପିଓର ସୁନା ଭିତରେ ଖାଦ ଲଗେଇବାକୁ ହୁଏ। ସେହିପରି କା ଗୋଟେ ବିଶୁଦ୍ଧ ଜୀବକୋଷ ଉପରେ ବିଭିନ୍ନ ସ୍ତର ହେଇ ହେଇ ହେଇକିରି ସେ ଯେତେବେଳେ ହେଇଛି, ସେ ଗୋଟେ ବିଶୁଦ୍ଧ ଜୀବକୋଷରେ ସିଧା ରହିପାରିଲାନି, ରହିପାରିବନି, ସେତେ ବିଶୁଦ୍ଧ ସେ ଯେ ସେ ଏକଦମ ରହିପାରିବନି ବୋଲି ମାନସିକ ସ୍ତର ତା ଉପରକୁ ମଣିଷ ସୃଷ୍ଟି କରିବା ଉଦ୍ଦେଶ୍ୟ ଭଗବାନଙ୍କ ନିଶ୍ଚୟ ଥିଲା। କାରଣ ମଣିଷ ବହୁତ ବିକଶିତ ଇଭଲ୍ୟୁସନ ବର୍ତ୍ତମାନ ଶୀର୍ଷରେ ଅଛି, ତ ତା ଭିତରେ ବିଭିନ୍ନ ମାନସିକ ସ୍ତର
ଉପରେ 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 ଘୋଡ଼େଇକିରି ମଣିଷ ଆମେ ତିଆରି ହେଇଛେ। ତ ଜୀବକୋଷ ଗୋଟାକର ସେ ଯୋଉ ବିଶୁଦ୍ଧ ଜୀବକୋଷରେ ଆମେ ପହଞ୍ଚି ପାରିନେ କାହିଁକି, ତା ଉପରକୁ ତା ଉପରକୁ ତା ଉପରକୁ ଚାରିଟା ସ୍ତରର କଥା ମା କହିଛନ୍ତି। ମାନେ ବର୍ତ୍ତମାନ ଆମର ଉପରୁ ତଳକୁ କହୁଛି, ପ୍ରଥମରେ ଦେଖୁଛନ୍ତି ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ବା ବୌଦ୍ଧିକ ମାନସ, ତାପରେ କହିଛନ୍ତି ଇମୋସନାଲ ମାଇଣ୍ଡ ମାନେ ଆବେଗଗତ ମାନସ, ତାପରେ କହିଛନ୍ତି ସେନ୍ସରି ମାଇଣ୍ଡ ସେଇଟା ହେଉଛି ପ୍ରବୃତ୍ତିଗତ ମାନସ, ତାପରେ କହିଛନ୍ତି ଫିଜିକାଲ ମାଇଣ୍ଡ ସେଇଟା ହେଉଛି ଭୌତିକ ମାନସ, ତାପରେ ଯେଉଁ ଜୀବକୋଷ ରହିଛି ସେଇଟା ହେଉଛି ପ୍ରକୃତ ଜୀବକୋଷ, ସେଇଟା ହେଉଛି ସେଇଠି ଆମକୁ ପହଞ୍ଚିବାକୁ ପଡ଼ିବ। ଏଇସବୁ ସ୍ତର ଗୁଡ଼ାକୁ ଆମକୁ କ୍ଲିଅର କରିବାକୁ ପଡ଼ିବ। କେମିତି କ୍ଲିଅର କରିବା, ଆମେ ଆଗରୁ ଜାଣିଛେ ମନକୁ ନିରବତା ନିରବ କରିବା କଥା ବି ଆଗରୁ ଆମକୁ କୁହାଯାଇ ସାଇଲେଣ୍ଟ ମାଇଣ୍ଡ କରିବାକୁ ପଡ଼ିବ। ସେଇଭଳିଆ ପ୍ରଥମେ ଆମର ସବୁ ପ୍ରକାର ଇଣ୍ଟେଲେକ୍ଚୁଆଲିଟି ଆମେ ଯାହା ଜାଣିଛୁ, ମାନେ ଆମର ଯେତେ ବୌଦ୍ଧିକ ଧାରଣା ଦର୍ଶନ ଯାହା କିଛି ଆମେ ଜାଣିଛୁ, ଆମେ ଭାବିବା ଯେ ଏଗୁଡ଼ା ସବୁ କିଛି ନୁହେଁ, ଏଗୁଡ଼ାକ ସବୁ ଭୁଲ, ଏଗୁଡ଼ାକ ସବୁ ଆମକୁ କ୍ଲିଅର କରିବାକୁ ପଡ଼ିବ। ଆମେ ସେ ପୁରୁଣା ସତ୍ତା ଭିତରେ ଯେଉଁ ଘାଣ୍ଟି ହେଉଛୁ ଘୁରୁଛୁ, ସେଇଟାକୁ କ୍ଲିଅର କରିବାକୁ ହେଲେ ପ୍ରଥମ ବୌଦ୍ଧିକ ମନ ବିଷୟରେ ସଚେତନ ହେବ। ଆମର କେତେ ଧାରଣା ଅଛି ଯେ ଏମିତି ହେବ, ଏମିତି କଲେ ସେମିତି ହେବ, ସେମିତି ହେଲେ ସେମିତି ହେବ, ଏଇ ଦର୍ଶନ ଏମିତି ହେବ, ତାପରେ ଆମେ ସବୁ ବହୁତ ଧାରଣା ଭିତରେ ବଞ୍ଚୁଛୁ। ଆମେ ସେଇଟା ଏବେ ବି ବଞ୍ଚିବା, କିନ୍ତୁ ସଚେତନ ହେବା ଯେ ଧାରଣା ପୁରାପୁରି ସତ୍ୟ ନୁହେଁ। ତାପରେ ଯେଉଁ ଆବେଗ ବି, ଆମର କେତେ ଆବେଗ, ଭଲ ପାଇବା, ଘୃଣା କରିବା, ଈର୍ଷା କରିବା, ତାପରେ କରିବା, ଏଇଟା ମନ୍ଦ, ଏଇଟା ଭଲ, ଏଇଟା ପସନ୍ଦ, ଏବେ ଦୁଃଖ ଲାଗୁଛି, ଏବେ କାନ୍ଦ ମାଡ଼ୁଛି, ଏବେ ଏଇ ଯେଉଁ ସୁଖ ଦୁଃଖର ଅନୁଭବ ଯେଉଁ କୋଉଟା କହୁଛନ୍ତି, ଏଇଟା ବି ମିଥ୍ୟା, ଏଇଟା ଗୋଟେ ସ୍ତରର ଫଲସୁଡ଼ର ଗଡ଼ଣି ଏଇଟା ଗୋଟେ। ତାପରେ ଯେଉଁ ସେନ୍ସରି ମାଇଣ୍ଡ ଆସୁଛି ପ୍ରବୃତ୍ତିଗତ ମାନେ ପ୍ରତିକ୍ରିୟା, ମୋତେ ଟିକେ ଗରମ ଲାଗିଲା ମୁଁ ବ୍ୟସ୍ତ ହୋଇପଡ଼ିଲି, ମୋତେ ଥଣ୍ଡା ଲାଗିଲା ବ୍ୟସ୍ତ ହୋଇପଡ଼ିଲି, ଏଇଟା ଯେଉଁ ଗୀତାରେ କୁହାଯାଇଛି ମାତ୍ରା ସ୍ପର୍ଶ, ସେ ଯେଉଁ ଇନ୍ଦ୍ରିୟଗତ ସ୍ପର୍ଶ ଫଳରେ ପ୍ରତିକ୍ରିୟା ଆସେ, ସେନ୍ସେସନ୍ ଆସେ, ମୋତେ ଭଲ ଲାଗେ, ମୋତେ ଗୋଟେ କିଛି ମୋ ଦେହକୁ ସ୍ପର୍ଶ କଲେ ମୋତେ ଭଲ ଲାଗେ, ଆମକୁ ଆମକୁ ସବୁ ଭଲ ଲାଗେ। କେତେ ଛୋଟ ଛୋଟ ଆମ ଇନ୍ଦ୍ରିୟର ବହୁତ ସୁଖ ଆମେ ଅନୁଭବ କରୁ, ପ୍ରତିକ୍ରିୟା କରୁ, ଚମକି ପଡ଼ୁ, ସବୁ କଥା ଆମ ଦେହରେ ଯେଉଁଟା ହୁଏ ସେଇଟା ସେନ୍ସରି ମାଇଣ୍ଡ, ତାକୁ ଆମକୁ ପରିଷ୍କାର କରିବାକୁ ପଡ଼ିବ। ତାପରେ ରହିଲା ଆମର ଫିଜିକାଲ ମାଇଣ୍ଡ। ମା ଶ୍ରୀଅରବିନ୍ଦ ଦିଜଣଙ୍କ ଫିଜିକାଲ ମାଇଣ୍ଡ ବିଷୟରେ କହିଛନ୍ତି, ଶ୍ରୀଅରବିନ୍ଦ ଗୋଟେ ଜାଗାରେ କହିଛନ୍ତି ଫିଜିକାଲ ମାଇଣ୍ଡଟା ଯଦି ଆମେ ପରିଷ୍କାର କରି ନପାରିବା, ଯେତେ ଶୀଘ୍ର କରିବା ସେତେ ଶୀଘ୍ର ରୂପାନ୍ତର ସରେ। ଫିଜିକାଲ ମାଇଣ୍ଡଟା କ'ଣ, ଯେତେବେଳେ ସେଲ୍ ଯେତେବେଳେ ପ୍ରଥମ ଗୋଟେ ଆରମ୍ଭ ହେଲା ଗୋଟେ ଜୀବନ, ସେଟା ବହୁତ ଷ୍ଟ୍ରଗଲ୍ ହେଲା, କାରଣ ଜଡ଼ ଗୋଟେ ଭାରି ଶାନ୍ତ ବିଶ୍ରାମ ଅବସ୍ଥାରେ ଥାଏ, ତାକୁ ଆଉ କିଛି ବି କଷ୍ଟ ନାହିଁ, ତାର କିଛି ସାଧନା, ଜଡ଼ ଭାରି ଶାନ୍ତ ବିଶ୍ରାମ ହେଇକି ରହିଥାଏ। ଜଡ଼ ଯେତେବେଳେ ଲାଇଫରେ ପରିଣତ ହେଲା ଯାହା କୁହାଯାଏ ଜୀବନ, ସେତେବେଳେ ତାକୁ ସଫରିଂ ହେଲା, ସେଟା ସାବିତ୍ରୀ ବି ଅଛି, କଷ୍ଟ ହେଲା, କାରଣ ସେଟା ଗୋଟେ ମଣିଷ ଯେତେବେଳେ ଅଧିକ ସୃଷ୍ଟିରେ ଯାଏ ତାକୁ ଗୋଟେ ପେନ୍ ହୁଏ, ସେଇ ପେନ୍ ଦେଇ ଜନ୍ମ ହେଇଛି, ସେ ପେନ୍ଟାକୁ ସେ କେବେ ବି ଚାହୁଁନି। ତେଣୁ ଆମେ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଇଚ୍ଛା ଅଛି, ବେଳେବେଳେ ମରିଗଲେ ଭଲ ହୁଅନ୍ତା, ଗୋଟେ ଭିତରେ ଆମର ଡିଫିଟିଷ୍ଟ ମନୋଭାବ, ଗୋଟେ ପରାସ୍ତ ମନୋଭାବ ବେଳେବେଳେ ଜୀବନ ଭିତରେ ଆସିଯିବ। ବର୍ତ୍ତମାନ ମନେକର ବାର୍ଦ୍ଧକ୍ୟ ଆସିଗଲା, ତାପରେ କ୍ଲାନ୍ତ ଲାଗିବ, ତାପରେ ଆମକୁ ଇଚ୍ଛା ହବ ଆମେ ମରିଗଲେ ଭଲ ହୁଅନ୍ତା, କାରଣ ମରଣଟା ଆମକୁ ଲାଗେ ଗୋଟେ ଆଉ ଗୋଟେ ସରିଗଲା କାମ ଛିଣ୍ଡିଗଲା, ଏଇଭଳିଆ ମରଣ ଭିତରେ ଆମ ଭିତରେ ଭିତରେ ଅଛି, ଯଦିଓ ଆମ ମନରେ ଭାବୁନୁ, କିନ୍ତୁ ସେଇଟା ଫିଜିକାଲ ମାଇଣ୍ଡ ଭିତରେ ରହିଛି। ଫିଜିକାଲ ମାଇଣ୍ଡଟା ଗୋଟେ ହାବିଟ, ଖାଲି ଅଭ୍ୟାସ, ସବୁ ଅଭ୍ୟାସକୁ ସତ ଭାବିବା, ଏତେ ଅଭ୍ୟାସ ତା ଭିତରେ ଗୁଡ଼େଇ ହେଇ ରହିଛି ଯେ ତା ଭିତରୁ ପରିଷ୍କାର ହେବା ବହୁତ କଷ୍ଟକର କାମଟେ, ସେଇଟା କରିବା ଭାରି କଷ୍ଟ, କାରଣ ଏଇଟା ହାବିଟ ଭର୍ତ୍ତି ହେଇଯାଇଛି। ମୁଁ ଆଜି ଭାବିବି ଯେ ମୋର ଆରେ ମୋତେ ଆଜି କାହିଁ ଥଣ୍ଡା ଲାଗୁଛି, କରୋନା ହେଇଗଲା କି, ତଣ୍ଟିଟା ବସି ପଡ଼ିଛି, ଏମିତି ହଠାତ୍ ଭାବିବି, କାଲି ସକାଳେ ମୋତେ କହିଲେ ନାଇଁ ମୋର ବ୍ଲଡ଼ ପ୍ରେସର ବଢ଼ିଯାଇଥିବ ବୋଧେ, ଆଜି ଚିନ୍ତା ହେଇଯାଉଛି, ସତୁସତ ବ୍ଲଡ଼ ପ୍ରେସର ବଢ଼ିଯାଇଥିବ, କେଉଁଠି କାହାର ଗୋଟେ କାହିଁ ରୋଗଟେ ହେଇ ଦେଖିବି କ୍ୟାନ୍ସର ହେଇଛି, ମୋତେ ହବ କି କ୍ୟାନ୍ସର, ଏମିତି ଯେଉଁ ଆପ୍ରିହେନସନ୍, ଯେଉଁ ଭୟ, ଯେଉଁ ଫିଅର, ଯେଉଁ ମାନେ ମରଣର ଭୟ, ରୋଗର ଭୟ, ଅପମାନ, ସବୁ ଯେଉଁ ଭୟ, ଆଙ୍ଗଜାଇଟି, ଟେନସନ୍, ସବୁ ଫିଜିକାଲ ମାଇଣ୍ଡରେ ରହିଛି। ତ ଫିଜିକାଲ ମାଇଣ୍ଡ ସବୁବେଳେ ଭୟ କରୁଥାଏ, ଏଇଠି ପଡ଼ିଯିବି କି, ଆଜି ପଡ଼ିଗଲି, କାଲି ଆଉ ଚାଲିପାରିବିନି, ଭାବିବି କାଲି ତ ପଡ଼ିଯାଇଥିଲି ଆଜି ବି ପଡ଼ିଯାଇପାରିବି, ତ ଏଇ ଯେଉଁ କଥା ଭୁଲ ଏଗୁଡ଼ାକ ସେଟା ହେଉଛି ଫିଜିକାଲ ମାଇଣ୍ଡ। ତାକୁ ସେ କହୁଛନ୍ତି ଭୌତିକ ମାନସ, ଭୌତିକ ମାନସଟା ଏକଦମ ଲାଗିକି ରହିଛି ସେଲ୍କୁ, ଆଉ ସେଇଟା ସବୁଠି ରହିଛି, ତା ଉପରକୁ ଉପରକୁ ଯେତେ ଅଛି, ତାପରେ ମାନସର ତ ଆହୁରି ଭଲ ସ୍ତର ସବୁ ମାର୍କ, ଜ୍ୟୋତିର୍ମାନସ, ଏଲିମେଣ୍ଟ ମାଇଣ୍ଡ, ରିଫାଇଣ୍ଡ, ସବୁ ବହୁତ ଆଗକୁ ଅଛି, ସେଗୁଡ଼ା ସବୁ ହାୟର ଭାଇଟାଲର, କିନ୍ତୁ ବର୍ତ୍ତମାନ ଆମେ ସେଲ୍ ବିଷୟରେ କଥାବାର୍ତ୍ତା ହୋଇଛେ, ତ ଏଇଟା ହେଉଛି ଫିଜିକାଲ ମାଇଣ୍ଡ। ଭୌତିକ ମାନସ, ଭୌତିକ ମାନସକୁ କ୍ଲିଅର କରିବା ପାଇଁ କୌଣସି ବାଟ ନାହିଁ, ମା ସେଇଥିପାଇଁ ବହୁତ ଚିନ୍ତା ଭିତରେ କରିକିରି, ବହୁତ ସାଧନାର ପ୍ରଗାଢ଼ ସାଧନା ଭିତରକୁ ଯାଇକିରି, ବହୁତ ଅନୁଭବ କରିକି ସେ ଗୋଟିଏ ବାଟ କହିଛନ୍ତି, ମନ୍ତ୍ରର ଉଚ୍ଚାରଣ।
ମନ୍ତ୍ର ଗୋଟେ ଜିନିଷ ଆମେ ଜାଣିଛୁ, ସାଉଣ୍ଡ ଯୋଉଟାକି ଗୋଟେ ଭାଇବ୍ରେସନ୍ ସୃଷ୍ଟି କରେ, ସ୍ପନ୍ଦନ ସୃଷ୍ଟି କରେ ମନ୍ତ୍ରରେ। ଆମେ ଆଗରୁ ଜାଣିଛୁ ଓମ୍ ଗୋଟେ ବୀଜ ମନ୍ତ୍ର, ଓମ୍ ଉଚ୍ଚାରଣ କଲେ ଆମର ଭିତରେ ସ୍ପନ୍ଦନ ଆସେ। ଆହୁରି କେତେ କେତେ ମନ୍ତ୍ର ତନ୍ତ୍ରରେ ଅଛି, ସବୁଥିରେ ଅଛି। ମନ୍ତ୍ର ଗୋଟେ ପ୍ରକାର ଜିନିଷ ଯୋଉଟାକି ସାଉଣ୍ଡ ଇଫେକ୍ଟରେ ବହୁତ କିଛି କରିପାରେ। ଆମେ ଜାଣିଛୁ ତାନ୍ତ୍ରିକ ମାନଙ୍କର କେତେ ଶକ୍ତି ଥାଏ, ଆମର ଯୋଉମାନେ ସାଧୁ ସନ୍ତଙ୍କର ହୁଏ ମନ୍ତ୍ର ଦ୍ୱାରା ଶକ୍ତି ଥାଏ। ଆମେ ପୂଜାରେ ଶକ୍ତିକୁ ଆବାହନ କରିପାରୁ ମନ୍ତ୍ର ଦ୍ୱାରା, ମନ୍ତ୍ରର ଶକ୍ତି ଆମେ ଜାଣୁ। କିନ୍ତୁ ଏଠି ମନ୍ତ୍ର କାହିଁକି ଦିଆଯିବ ନା, ଯେହେତୁ ଫିଜିକାଲ ମାଇଣ୍ଡ ଭୌତିକ ମନ ସେ ରିପିଟ କରୁଛି ଗୋଟେ କଥାକୁ। ଭାବିଲି ଯଦି ମୁଁ ସବୁବେଳେ ମୁଁ ଭାବିବି ମୁଁ ଗୋଟେ ନଗଣ୍ୟ ମଣିଷ, ମୋ ଦ୍ୱାରା କିଛି ହଉନି, ଚାଲିବ ମୋର, କି ଅତୀତରେ ମୋତେ ଲୋକ ଅପମାନ କରିଥିଲା, ଚାଲିବ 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 ଚାଲିବ, ରିପିଟିଂ ଇଟସେଲ୍ଫ ଯୋଉଟା ଆମର ଫିଜିକାଲ ମାଇଣ୍ଡଟା। ସେଇଭଳିଆ ଯଦି ଆମେ ମନ୍ତ୍ରଟାକୁ ଆମେ ତାକୁ କହିବା, ମନ୍ତ୍ରଟାକୁ ଯଦି ଆମେ 24 ଘଣ୍ଟା ଗୋଟେ ଆବୃତ୍ତି କରିବା, ତ ଫିଜିକାଲ ମାଇଣ୍ଡ ସେଟାକୁ ଗ୍ରହଣ କରିନେଲା, ତାହେଲେ ସେ ସେହି ମନ୍ତ୍ରର ଆଲୋକଟାକୁ, ମନ୍ତ୍ରର ସ୍ପନ୍ଦନଟାକୁ ତା ଭିତରେ ଯଦି ଇମ୍ପ୍ଲାଣ୍ଟ କରିପାରିବା, ତାହେଲେ ଫିଜିକାଲ ମାଇଣ୍ଡ କ୍ଲିଅର ହେଇପାରିବ। ଏଇଟା ଗୋଟେ କେତେ କଠିନ ସାଧନା ଭିତରେ ଆମକୁ ଯିବାକୁ ପଡ଼େ। ତ ସେଇ ମନ୍ତ୍ରଟାକୁ ମା ବହୁତ ଥର ବହୁତ ପ୍ରକାର ମନ୍ତ୍ର କରି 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 ଶେଷକୁ ଗୋଟାଏ ମନ୍ତ୍ର କହିଛନ୍ତି, ସେଟା ହେଉଛି ଓମ୍ ନମୋ ଭଗବତେ। ଓମ୍ ନମୋ ଭଗବତେ ମା ଏକଦମ ଶେଷ ପର୍ଯ୍ୟାୟରେ ବହୁତ ଥର ଚାଣ୍ଟ କରିଛନ୍ତି, କୋଉଠି ଥିବ ୟୁଟ୍ୟୁବରେ ବାହାରୁଛି ଆଜିକାଲି, ମୁଁ ବି ଶୁଣିଛି। ଓମ୍ ନମୋ ଭଗବତେଟା ମା ଶେଷ ପର୍ଯ୍ୟନ୍ତ ଉଚ୍ଚାରଣ କରୁଥିଲେ, ସେଟା ଏତେ ସୁନ୍ଦର ଭାବରେ ମା କହିଛନ୍ତି। ଓମ୍ ହେଲା ମୁଁ ତୁମକୁ ଆବାହନ କରୁଛି, ତା ଅର୍ଥ ଆମେ ଓମ୍ ନମୋ ଭଗବତେଟା ସମସ୍ତେ କହନ୍ତି, କେତେ ଲୋକ ଅନ୍ୟମାନେ କହନ୍ତି, ଏଟା ଗ୍ରାମାଟିକାଲି ଭୁଲ ହେଉଛି, ଓମ୍ ନମୋ ଭଗବତେ ବାସୁଦେବାୟ କି ଓମ୍ ନମୋ ଭଗବତେ ଶ୍ରୀଅରବିନ୍ଦାୟ କି ଓମ୍ ନମୋ ଭଗବତେ ଜନନୀ, କ'ଣ ଗୋଟେ ଲାଗିବା କଥା। ଓମ୍ ନମୋ ଭଗବତେ କ'ଣ ଗ୍ରାମାଟିକାଲି ଏରର, ତାପରେ କ'ଣ ଲାଗିବା କଥା। କିନ୍ତୁ ମା ତ ଏ ମନ୍ତ୍ରଟା ତିଆରି କରୁଛନ୍ତି, ଆଉ ଲାଗିବ କ'ଣ, ଏଇଟାକୁ ହିଁ ମା କହିଛନ୍ତି। ଏତିକି ଇନକମ୍ପ୍ଲିଟ୍ ହେଇପାରେ, ଓମ୍ ନମୋ ଭଗବତେ, ଓମ୍ ମାନେ ମୁଁ ତୁମକୁ ଆବାହନ କରୁଛି, ନମୋ ମାନେ ମୁଁ ତମ ପାଖେ ପ୍ରୋଷ୍ଟ୍ରେଟ୍ ବିଫୋର୍ ୟୁର ସେଲ୍ଫ ମାନେ ବାଉ ଡାଉନ୍ କରୁଛି, ନମନୀୟ ପ୍ରଣାମ କରୁଛି। ତାପରେ ଭଗବତେ, ଭଗବତେ ମାନେ ମେକ୍ ମି ଡିଭାଇନ୍, ମୋତେ ଭଗବତ ସତ୍ତାରେ ପରିଣତ କର। ଏଇ ମନ୍ତ୍ରଟାକୁ ମା ଏଭଳିଆ ଅର୍ଥ କରିଛନ୍ତି। ତ ଏଇ ମନ୍ତ୍ରଟାକୁ ମା କହିଲେ ଯେ ଏଇଟାକୁ ତମେ ମୁଁ ବିଶ୍ୱକୁ ଦାନ କରୁଛି, ମାନେ ଯେଉଁମାନେ ମନ୍ତ୍ର କିଛି ନିଜର ଏପର୍ଯ୍ୟନ୍ତ ମନ୍ତ୍ରଟା ବେଳେବେଳେ ସ୍ଫୁରିତ ହୁଏ ନିଜ ଭିତରୁ, ମା ବି ଏ କଥା କହିଛନ୍ତି, ଯଦି ହଠାତ୍ ଗୋଟେ ବିପଦ ବେଳେ କି କ'ଣ ହେଲେ ତମ ଭିତରୁ କିଛି ଗୋଟେ ଚାଲି ଆସୁଛି, ଯୋଉ ମନ୍ତ୍ର ଆସୁଛି, ଯାହା ଆସୁଛି ମା ଆସୁ, ଯାହା ବି ତୁମର ଆସିବ ସେଇଟା ତମର ମନ୍ତ୍ର। କିନ୍ତୁ ଏଇ ମନ୍ତ୍ରଟା ଦେହର ରୂପାନ୍ତର ପାଇଁ, ଶରୀର ରୂପାନ୍ତର ପାଇଁ ମା ପାଇଥିଲେ, ପାଇଥିଲେ ଏଇଟା କହିଛନ୍ତି ଯେ ଏଇ ମନ୍ତ୍ରଟା ଶରୀର ରୂପାନ୍ତର ପାଇଁ ଦରକାର। ଓମ୍ ନମୋ ଭଗବତେ ଏଇଟା ମା କହିଲେ ମୁଁ ଶହ ଶହ ଥର, ଲକ୍ଷ ଲକ୍ଷ ଥର, କୋଟି କୋଟି ଥର ଏଇଟାକୁ ଉଚ୍ଚାରଣ କରିବାକୁ ପ୍ରସ୍ତୁତ। ଆଉ ସେଇଟାକୁ ସେ ଉଚ୍ଚାରଣ କରୁଥିଲେ, ସେ କହୁଥିଲେ ଯେ ମୋର ସବୁ ସେଲ୍ ମାନେ ଏଇଟାକୁ ଛୋଟ ଛୁଆ ଭଳିଆ ସବୁବେଳେ ମନ୍ତ୍ରଟାକୁ ଜପୁଛନ୍ତି। ମୁଁ ଏତେ ମୋତେ ଲାଗୁଛି ଯେ ଛୋଟ ଛୁଆ ଚାଣ୍ଟ କରୁଛି ସେଇଭଳିଆ, ଶେଷ ପର୍ଯ୍ୟନ୍ତ ମା କହୁଥିଲେ ଯେ ମୋର ସେଲ୍ ମାନେ ମାନେ ପ୍ରତ୍ୟେକ ବେଳେ ଏଇ ମନ୍ତ୍ରଟାକୁ ଜପ କରି ଚାଲିଛନ୍ତି, ମୋତେ ଯେତେ ଦିନ ଲାଗୁ। ଆଉ ସେଲ୍ ମାନେ କହୁଛନ୍ତି ଯେ ଆମେ ତ ଇମୋର୍ଟାଲ, ଆମେ ତ ମରଣଶୀଳ ନୁହେଁ, ଆମେ ବଞ୍ଚିବାକୁ ଚାହୁଁ। ମୋ ସେଲ୍ ମାନେ କହୁଛନ୍ତି ବେଳେବେଳେ, ଯେତେବେଳେ ଭାବୁଛି କ'ଣ ଏ କାମ ହେଇପାରିବନି କି, ସାଙ୍ଗେ ସାଙ୍ଗେ ମୋ ସେଲ୍ ମାନେ କହୁଛନ୍ତି ଯେ ନା ଆମେ ବଞ୍ଚିବାକୁ ଚାହୁଁ, ଏ ମୋ ଇମୋର୍ଟାଲ। ତେଣୁ ଶରୀର ଯୋଉ ଅତିମାନସର ଯୋଉ ଶରୀର ହବ ସେ ଇମୋର୍ଟାଲ ହବ, ଇମୋର୍ଟାଲ ମାନେ ନୁହେଁ ଯେ ଗୋଟେ ବୁଢ଼ା ହେଇଯାଇକି ସେ ମରିବନି ବଞ୍ଚିଥିବ, ସେମିତି ନୁହେଁ, ମାନେ ବିକଶିତ ହଉଥିବ, ଇଚ୍ଛା ହେଲେ ବଡି ଛାଡ଼ି ଦେଇପାରିବ, କିନ୍ତୁ ବିକଶିତ ହଉଥିବ, ଆଗକୁ ଯାଉଥିବ, ଆଗକୁ ଆଗକୁ ଯାଉଥିବ, ତା ନିଶ୍ଚୟ ଇଚ୍ଛା ଅନୁସାରେ ଶରୀରକୁ ପରିବର୍ତ୍ତନ କର, ଶରୀର କି ଯାହା ତାକୁ ଯୋଉଭଳିଆ ଶରୀରଟେ ଅତିମାନସକୁ ମିଳିବ। ମା ବି ତାକୁ ଭିଜନ ଦେଖିଛନ୍ତି କେତେଥର କେମିତିଆ ହବ, ସେଥିରେ ଲିଙ୍ଗ ରହିବ ନାହିଁ, ନାରୀ ପୁରୁଷ ଭାବ ରହିବ ନାହିଁ, ଏକଦମ ବହୁତ ଟଲ୍ ହବ, ତା ଦ୍ୱାରା ଆଲୋକ ଆସୁଥିବ। ମା ଏଟା କହିଛନ୍ତି ଗୋଟେ ସୁପ୍ରାମେଣ୍ଟାଲ ସିପ୍ ବିଷୟରେ ବି ଆଗରୁ ଗୋଟେ କହିଛନ୍ତି, ଜାହାଜ ଭିତରେ କେମିତିଆ ଲୋକମାନେ ଯାଉଛନ୍ତି ସବୁ ସୁପ୍ରାମେଣ୍ଟାଲକୁ। ତେଣୁ ଅତିମାନବ ଯୋଉଟା ହବ ସେଟା ମାନବର ବର୍ଦ୍ଧିତ ସଂସ୍କରଣ ନୁହେଁ, ମଣିଷର ବର୍ଦ୍ଧିତ ସଂକ୍ରମଣ ନୁହେଁ ଅତିମାନସ। ମନେକର ଆମ ଉଦାହରଣ ସ୍ୱରୂପ ପ୍ରକୃତିରେ ଗୋଟେ ଅଛି, ଗୋଟେ ସାଁ ବଳୁଆ ଗୋଟେ ଖୋସା ଭିତରେ ପଶିଲା, ସେ ଗୋଟେ ପ୍ରଜାପତି କି ମଥେଇ ବାହାରିଲା। ତ ସାଁ ବଳୁଆର ଜୀବନ କେମିତିଆ, ସେ ମାଟିରେ ଘୁଷୁଥାଏ, ତାର ଆଖି କେଡ଼ି କେଡ଼ିକି ସେ କ'ଣ ଦେଖୁଥାଏ, ପରସେପ୍ସନ କେତିକି, ଯେତିକି ସେତିକି। ସିଏ ଯେତେବେଳେ ତା ଦେହ ସାରା କଣ୍ଟା, ସିଏ ଯେତେବେଳେ ଘୁଷୁଥାଏ, ତାର ଯୋଉ ପରସେପ୍ସନଟା ପୃଥିବୀକୁ ଯୋଉଭଳିଆ ଦେଖୁଛି, ଯେତେବେଳେ ପୋଷା ଭିତରେ ପଶିଲା କୁଆଡ଼େ ଗଲା, ପୋଷା ଭିତରେ ତ କିଛି ନଥାଏ, ତ ସିଏ ପ୍ରଜାପତିରେ ରୂପାନ୍ତରିତ ହେଲା। ରୂପାନ୍ତରର ଗୋଟେ ଉଦାହରଣ ପ୍ରକୃତି ଭିତରେ ଏଇଟା ରହିଛି, ସେ କୁଆଡ଼େ ଗଲା, ସେ ପୋଷାଟା କୁଆଡ଼େ ଗଲା, ତା ଭିତରେ ତା ଦେହଟା କୁଆଡ଼େ ଗଲା, ସେଇଟା ରୂପାନ୍ତରିତ ହେଲା କୋଉଥିରେ,
ଆଉ ଗୋଟେ ଡେଣା ଥିବ ଆକାଶରେ ଉଡ଼ିବ ଏଇ ଭଳିଆ। ଦେଖନ୍ତୁ ସମ୍ବଳା ଠାରୁ ପ୍ରଜାପତି ଯେମିତି ତଫାତ୍, ସେଇଭଳିଆ ମଣିଷ ଠାରୁ ଅତିମାନସ ଆଉ ଗୋଟେ ତଫାତ୍ ଥିବ। ସେ ମଣିଷ ଭଳିଆ ଜୀବନ, ତାର ଅବବୋଧ, ତାର ଦୃଷ୍ଟିକୋଣ, ସେ କହିଛନ୍ତି ମଣ୍ଡଳୀୟ ଦୃଷ୍ଟିକୋଣ। ସେ ଦୃଷ୍ଟି ଦେଖିବ ଯେମିତି ବେଙ୍ଗଟା ଖାଲି ସାମ୍ନାକୁ ଦେଖୁଛି, ଆଉ କିଛି ଦେଖୁନି, ତା ପୃଥିବୀ ଏଡ଼ିକି ଟିକେ, କିନ୍ତୁ ଆଉ ହାତୀଟା କିଏ ଗୋଟେ ମୁଣ୍ଡଟାକୁ ବୁଲେଇ ପାରୁଛି କି ଏତିକି ବୁଲେଇ ପାରୁଛି, ଆମେ ଅନେକ କିଛି ଦେଖିପାରୁଛୁ। ତେଣୁ ଆମେ ଯେତିକି ଦେଖିପାରୁଛୁ ହୁଏତ ଆହୁରି ଅଧିକା ଦେଖିପାରିବା ଭଳିଆ ପ୍ରଜାତିଟା ଆସିବ। ସେ କ'ଣ ଦେଖିବ, ସେ କେତେ ତା ଦୃଷ୍ଟି ହବ, ଆମେ କିଛି ଦେଖୁନୁ, ଆମେ ଅନେକ ଜିନିଷ ଦେଖିପାରୁନୁ ନା, ଆମ ଅବବୋଧ କମ୍। ତା ଉପରକୁ ଯେ ପ୍ରଜାତି ଗୋଟେ ପରେ ଗୋଟେ ସେ ବିଭିନ୍ନ ରକମର ଦେଖୁଛନ୍ତି, ସେଭଳିଆ ଅତିମାନବ ଯିଏ ଆସିବ ସେ ମଣିଷ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ। ସେ ଭାରି ଗୋଟେ ସନ୍ଥ ମଣିଷ, ସାଧୁ ମଣିଷଟାକୁ ଆମେ ଅତିମାନବ ବୋଲି କହିପାରିବାନି। ସେ ମଣିଷ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଗୋଟେ ପ୍ରଜାତି ଆସିବ। ତେଣୁ ସେଇଭଳିଆ ଯେଉଁ ପ୍ରଜାତିଟା ଜନ୍ମ ହେବାକୁ ଯାଉଛି, ତ ଏଇ ଯେଉଁ ଆମେ ଯେଉଁ ସେଟା ମନକୁ ମନ ଆସିଥାନ୍ତା, ଆମର ପ୍ରକୃତି ସେଟାକୁ କରିଥାନ୍ତା, ନିଶ୍ଚିତ ଭାବରେ କରିବ। ସେ କହିଛନ୍ତି ମଣିଷଟି ଷ୍ଟପ୍ ହବନି, କରିବ। ଆଉ ତାର ସୂଚନା ଏଇଥିପାଇଁ ଆସୁଛି ଯେ ଭୀଷଣ ଚାପ ପଡ଼ୁଛି ମଣିଷ ଚେତନା ଉପରେ, ବର୍ତ୍ତମାନ ପ୍ରବଳ ଚାପ ପଡ଼ୁଛି। ଯେ କ'ଣ ମଣିଷ ଚେତନାର ବାଧାଟା କ'ଣ, ମଣିଷ ଚେତନା ବାଧା ହେଉଛି ତାର ଅହଂକାର, ଆଉ କାହାର ପଶୁପକ୍ଷୀଙ୍କର ଅହଂକାର ନାହିଁ, ଆମର ହେଉଛି ଅହଂକାର, ଆମ ବାଧା ହେଉଛି ଅହଂକାର। ତେଣୁ ସେ ଅହଂକାର ଭିତରେ ଆମେ ଯେଉଁ ଘାଣ୍ଟି ହେଉଛୁ, ଯେତେବେଳେ ଆମେ ନିଜର ଅହଂକାର ଛାଡ଼ିବା, ଆମେ ଯେତେବେଳେ ନମ୍ର ଭାବରେ ସମର୍ପିତ ହୋଇଯିବା, ସେତେବେଳେ ଆମର ମଣିଷ ସତ୍ତ୍ୱ ଯେମିତି ଚାଲିଯିବ। ମା ସେସବୁ କହିଲେ ଯେ ମୁଁ ସବୁକିଛି ଛାଡ଼ିଦେଲି, ମୁଁ ମୋର ସନ୍ଥତ୍ଵ ଛାଡ଼ିଦେଲି, ମୋର ଗୋଟେ ସନ୍ଥ ବି ନୁହେଁ, ମୋର ଈଶ୍ୱରତ୍ଵ ଈଶ୍ୱରୀୟ ଶକ୍ତି ଛାଡ଼ିଦେଲି, ଟୁ ବି ଆନ୍ ଆପ୍ରେଣ୍ଟିସ୍ ଅଫ୍ ସୁପରମ୍ୟାନ୍ ହେଉଛି, ମୁଁ ସବୁ ଛାଡ଼ିଦେବାକୁ ପଡ଼ିଲା, ମୁଁ କିଛି ଛାଡ଼ିଦେଲି କାହିଁକି, ନା ସୁପରମ୍ୟାନ୍ ହବା ପାଇଁକା ଏଇସବୁ ଜିନିଷ ମୋତେ ତ୍ୟାଗ କରିବାକୁ ପଡ଼ିଲା। ଆଉ ଶରୀର ଭିତରକୁ ବାହାରିବାକୁ ମୋତେ ଆଲାଓ ବି କରାହେଲା, କାରଣ ଶରୀର ବାହାରିଗଲେ ଆରାମସେ ମଣିଷ ଚାଲି ଯାଇପାରିବ, ଶରୀର ବାହାରିଗଲେ ସମାଧିସ୍ଥ ହୋଇଯିବ, ଶରୀର ବାହାରିଗଲେ ମୋକ୍ଷରେ ପହଞ୍ଚିଯିବ। ଶରୀର ଭିତରେ ରହି ସାଧନା କରିବାକୁ ପଡ଼ୁଛି। ମୁଁ ଆଗରୁ ଯେମିତି ଚାହୁଁଥିଲି ଯେ ଶରୀରରୁ ବାହାରିଯିବି, କେତେବେଳେ କେତେବେଳେ ବାହାରି ଯାଉଥିଲି ଆଉ ବହୁତ ବଢ଼ିଆ ଆନନ୍ଦମୟ ସତ୍ତାରେ ପହଞ୍ଚିଲି, ମୋତେ ଆଉ ଆଲାଓ କରାହଉନି ଶେଷ ବେଳକୁ, ମୋତେ ଏଇ ଶରୀର ଭିତରେ ସେମିତି ରହିବାକୁ ପଡ଼ୁଛି। ତାଙ୍କ ଶରୀର ବହୁତ ଜରାଜୀର୍ଣ୍ଣ ହେଇଯାଇଥିଲା ଭଳିଆ ହଉଥିଲା, ତଥାପି ମା କହିଲେ ମୋତେ ଯେତେ ପେନ୍ ହେଲେ ବି ମୋତେ ସେଥିରୁ ବାହାରିବାକୁ ସୁଯୋଗ ମନା କରାହଉଛି, କାହିଁକି ନା ଶରୀର ରୂପାନ୍ତର ଦରକାର, ସେଲ୍ ରୂପାନ୍ତର। ସେଠି ଆମେ ମଧ୍ୟ ଆମେ ଜାଣିବା ଯେ ଶରୀରରୁ ବାହାରିକରି ଆମେ ଯେଉଁ ଗୋଟେ ଅଦ୍ଭୁତ ଗୋଟେ ବିଶ୍ୱକର ଜଗତ ଭିତରକୁ ଚାଲିଯିବା, ଧ୍ୟାନ କରିକି ଚାଲିଯିବା, ସେଇଟା ନୁହେଁ ଆମକୁ ଶରୀର। ସେଇଥିପାଇଁ ଆଶ୍ରମରେ ମା ଶିଖେଇଛନ୍ତି ପିଲାମାନଙ୍କୁ ଏକ୍ସରସାଇଜ କରିବାକୁ, ବ୍ୟାୟାମ କରିବାକୁ, ଶରୀରକୁ ଠିକସେ ରଖ, ଯେମିତିକି ଅତିମାନସ ତମକୁ ଚାପି ଦେବନି। ଶରୀର ଉପରେ ଏତେ ଜୋର ଦେବାର କାରଣ, ଶରୀର ସେତିକି କଷ୍ଟ ବହନ କରିବାକୁ ପଡ଼ିବ, ଶରୀର ସେତିକି ରୂପାନ୍ତର ପାଇଁକା ସେତିକି ପ୍ରସ୍ତୁତ ହେବାକୁ ପଡ଼ିବ। ତାର ଏଇ ଯେଉଁ କଥା ଗୁଡ଼ା ମୁଁ କହିଲି ସେଲ୍ ରୂପାନ୍ତର, ସେଇଟା ଗୋଟେ ଅତି ଦୁରୂହ ବ୍ୟାପାର, ଅତି ଦୁରୂହ, କିନ୍ତୁ ଯାହା ବି ହଉ ଆମକୁ ସେଇଟା କେମିତିରେ ପହଞ୍ଚିବାକୁ ପଡ଼ିବ ମୁଁ କହିବି, ଆଉ 15 ମିନିଟ୍ ଅଛି, 10 ମିନିଟ୍। ତ ସେଇଟା କ'ଣ କହିଛନ୍ତି ସେ, ଯେ ମଣିଷ ଯେତେବେଳେ ବିଶ୍ୱାସ କରିବ ଯେ ଆଉ କିଛି ହେଇପାରିବନି, ମନ ଦ୍ୱାରା ଆଉ କିଛି ହେଇପାରିବନି, ଆମେ କ'ଣ କରୁଛୁ, ମାନବ ସେବା କରିବା କି ସାମାଜିକ ଭାବରେ କରିବା କି ସଂଗଠନ କରିବା, ଏଇଟା କରିଦେବା ସେଇଟା କରିଦେବା ସେଇଟା କରିଦେବା, ତ ମଣିଷ ଜୀବନ ଆଉ ଟିକେ ସୁନ୍ଦର ହେଇଯିବ, କବିତା ଲେଖିବା, ଆମେ ନାଚିବା, ଆମେ ଗୀତ ଗାଇବା, ଆମେ ସବୁ କରିଆସିଛୁ ଏପର୍ଯ୍ୟନ୍ତ। ଦୁଃଖର କଥା, ମଣିଷର ଜୀବନ ଏପର୍ଯ୍ୟନ୍ତ ସୁନ୍ଦର ହେଇପାରି ନାହିଁ, କିଛି ଯଦି କୋଉଠି ଗୋଟେ ଗୋଷ୍ଠୀ ହେଲା ଆଉ ଗୋଟେ ପଟେ ଅତି ନିମ୍ନତର କାମ ହେଉଛି। ତେଣୁ ବର୍ତ୍ତମାନ ଆମେ ବିଶ୍ୱାସ କରିବା ଯେ ମଣିଷ ଚେତନାରେ ଆଉ କିଛି ସମ୍ଭବ ନୁହେଁ, ତ ମୁଁ କହୁନି ଯେ ସମସ୍ତେ ମା ସମସ୍ତେ ଭକ୍ତ ହେଲେ ହିଁ ଅତିମାନ ହେବ, ସେମିତି ତ ନୁହେଁ, ସେ କଥା ନୁହେଁ, କିନ୍ତୁ ଏଇ ସଚେତନତା ଆମେ ଯଦି ଗୋଷ୍ଠୀ କରିପାରିବା, ଆମେ ଗୋଟେ ଗୋଷ୍ଠୀ କରୁଛେ, ଆମେ ଗୋଟେ ପାଠ୍ୟକ୍ରମ କରିଛେ, ଆମେ ପରସ୍ପରକୁ ଭଲ ପାଉଛେ ମାଙ୍କ ଇଏ ହିସାବରେ, ଆମରି ଭିତରେ ଯଦି ସତ୍ୟକୁ ଅବତରଣ କରିବା, ସାରା ପୃଥିବୀର ବିଶ୍ୱର ମାନବ ଜାତି ବର୍ତ୍ତମାନ ଯେମିତି ଭୟଙ୍କର ପରିସ୍ଥିତି, ଏଇ ସମୟ ସଚେତନ ହେବେ, ସଚେତନ ଭାବରେ ନିଜର ଅହଙ୍କାରକୁ ଛାଡ଼ିପାରିବେ, କହିବେ ନା ତାମାନେ ମଣିଷ ଏତେ ଅସହାୟ, ଏ ଅନୁଭବ ବି କାହାର ଆସୁନି ନା, ମଣିଷ ଏତେ ଅସହାୟ, ହାତରେ ନହେବା ବେଳ ଗୋଟେ ଆସୁଛି ଯେତେବେଳେ ଆମ ହାତରେ କିଛି ରହୁନି, ତ ମଣିଷ ଯେତେବେଳେ ଅନୁଭବ କରିବ ଯେ ଆଉ କିଛି ମୋ ଦ୍ୱାରା ହେଇପାରିବ ନାହିଁ, ସେଇ ଅସହାୟତା ଭିତରେ ଯେଉଁ କହନ୍ତି ଯେମିତି ଯେତେବେଳେ ଗୋଟେ ଅବତାର ଆସେ ଦୁର୍ଗାଙ୍କୁ ଆବାହନ କରିବାକୁ ପଡ଼େ, ଆକୁଳ ହେଇକିରି ଦେବତାମାନେ ଇଏ ସେ ଆବାହନ କରନ୍ତି, କିନ୍ତୁ ମଣିଷ ଯଦି ଆକୁଳ ହବ ଯେ ନା ଏଠି ଆଉ କିଛି ସମ୍ଭବ ହଉନି, ମୁଁ ସନ୍ତୁଷ୍ଟ ହେଇପାରିବିନି, ଏଇ ଜୀବନ କିଛି ନୁହେଁ, ମୁଁ ଆଉ କିଛି ଚାହେଁ, ଆଉ କିଛି ଚାହେଁ, ମା ସବୁବେଳେ କହନ୍ତି ମୁଁ ଭଗବାନ କହୁନି କି ଈଶ୍ୱର କହୁନି, ମୁଁ ଡାଟ ବୋଲି କହନ୍ତି, ଡାଟ ମୋତେ ଭଲ ଲାଗୁନି, ଈଶ୍ୱର ଶବ୍ଦଟା ଏତେ ମିସ୍ୟୁଜ୍ ହେଉଛି, ମୁଁ ଈଶ୍ୱର କି ଭଗବାନ କହିବାକୁ ଇଚ୍ଛା ହଉନି, ଡାଟ ଆ ସମଥିଂ ଏଲ୍ସ, ତ ମୁଁ ସମଥିଂ ଏଲ୍ସ ଚାହେଁ, ମୁଁ କିଛି ଅଧିକା ଚାହେଁ, ଏଇ ଜୀବନ ମୋ ପାଇଁ ସନ୍ତୋଷଜନକ ହଉନା। ଯେତେବେଳେ ଅନେକ ଲୋକ ଏଇଟାକୁ ଉପଲବ୍ଧି କରିବେ ଯେ ମୋ ପାଇଁ ମଣିଷ ଜୀବନ ଆଉ ସନ୍ତୋଷଜନକ ନୁହେଁ,
ମୋର ଆଉ କିଛି ଦରକାର, ଆଉ କିଛି ଦରକାର ଯୋଉଠି ଆହୁରି ଟିକେ ସୁନ୍ଦରତର ଆମେ ଯୋଉଟା କହୁଛେ ଈଶ୍ୱର କି ସଚ୍ଚିଦାନନ୍ଦ କି ଯାହା ବି ଯୋଉଟାକୁ ଆମେ କନସିଭ୍ କରୁଛେ, ଭାବୁଛେ ଯେ ହଁ ଏଇଟା ଗୋଟେ ଉଚ୍ଚତର ଚେତନା, ସେଇ ଚେତନାକୁ ପ୍ରକାଶିତ କରିବା ପାଇଁ ଗୋଟେ ଶରୀର ତିଆରି ହେବା ଦରକାର। ସେଇ ଶରୀର ପୃଥିବୀ ପୃଷ୍ଠରେ ବିଚରଣ କରିବ, ଯେମିତି ଆମେ ବିଚରଣ କରୁଛେ, ଆମେ ଯେମିତି ବିଚରଣ କରୁଛେ ସେ ବିଚରଣ କରିବ। ତା ଭିତରେ ସଚେତନା, ସତ୍ୟ ଚେତନା ବୋଲି ମାତା କବି କହିଛନ୍ତି, ଅତିମାନସ ଚେତନାକୁ ସତ୍ୟ ଚେତନା ମାନେ ସତ୍ୟକୁ ଆମେ ଯେମିତି ଜାଣିଛୁ ସେ ପ୍ରକାଶିତ କରିପାରିବ। ଅବିଭକ୍ତ ଆମେ କରିପାରୁନୁ, ଆମର ସତ୍ୟ ମନ ଦ୍ୱାରା ଯାହା ଧୃତ ହେଉଛି ସେଟା ହେଉଛି ବିଭାଜିତ ସତ୍ୟ, କମ୍ପ୍ଲିଟ ସତ୍ୟ ଏପର୍ଯ୍ୟନ୍ତ ଆମେ ମନ ଦ୍ୱାରା ଧାରଣ କରିପାରୁନାହୁଁ। ଅନ୍ୟ ଆମେ ମନରୁ ବାହାରିଯିବା, ଦେହରୁ ବାହାରିଯିବା, ସତ୍ୟକୁ ଯାଇ ଜାଣିବା। ବର୍ତ୍ତମାନ ଆମେ କିଛି ଜାଣୁନେ, ଖାଲି ଅନ୍ଦାଜା କରୁଛେ। ସେତେବେଳେ କଣ ହେବ ନା, ଯିଏ ଜନ୍ମ ହବ, ପ୍ରଜାତି ଆସିବ, ସେ ସଚ୍ଚିଦାନନ୍ଦଙ୍କର ସ୍ୱରୂପକୁ ଅଧିକତର ଭାବରେ ମଣିଷ ଯେତିକି କରିପାରୁଛି ତାର ପଡ଼ିଛି, ତାପରେ ପୁରାପୁରି ତାପରକୁ ଆହୁରି ଇଭଲ୍ୟୁସନ୍ ନ ହବ ବୋଲି ତ କେହି କହିପାରିବେନି। କିନ୍ତୁ ଅତିମାନ ସହିତ ମା ଯୋଉଟା ଆସିଥିଲେ, ଯୋଉଟା ଘୋଷଣା କରିବାକୁ, ଯୋଉ ପ୍ରଜାତିଟାକୁ ସୃଷ୍ଟି କରିବା ପାଇଁ, ମଣିଷ ଭିତରେ ସଚେତନତା ଆଣିବା ପାଇଁ ସେ ଅବତାର ଭାବରେ ଆସିଥିଲେ, ସେ ଶକ୍ତିକୁ ଗ୍ରହଣ କରିକିରି ତପସ୍ୟା କଲା ଭଳିଆ ଆସିଲେ। କାହିଁକି ନା ସେଟା ସୃଷ୍ଟିକର୍ତ୍ତା ଚାହିଁଲେ ଯେ କୌଣସି ଏଇଟା ଆସୁ, ଏ ବୀଜଟାକୁ ପୃଥିବୀରେ ପୃଷ୍ଠ ଆସିଗଲେ ତାପରେ ସୁବିଧା ହେବ, ଆଉ ମଣିଷକୁ ସେ ସୁଯୋଗ ଦେବା ପାଇଁ ସୁଅରବିନ୍ଦ ଯଦି କହିଲେ ଯେ ନା, ଆମେ ସମସ୍ତେ ସଚେତନ ଭାବରେ ପ୍ରୟାସ କରିବା, ସାମୂହିକ ପ୍ରୟାସ କରିବା ଏଇ ଯୋଗ ପଥରେ। କିନ୍ତୁ ତା ମାନେ କ'ଣ ସାରା ବିଶ୍ୱରେ ସମସ୍ତେ ଯୋଗ କରୁଛନ୍ତି କି ନା? କିନ୍ତୁ ବିଶ୍ୱରେ ଗୋଟେ ଅଧିକା କଥା ହେଇପାରିବ, ଏଇ ଯୋଉ କ୍ରାଇସିସ ସବୁ ହେଉଛି, ଯୋଉ ଛହନ ହେଉଛି, ମନ୍ଥନ ହେଉଛି, ସେଥିରେ ମଣିଷ ସମାଜ, ମଣିଷ ଜାତି ଜାଣୁ ଯେ ପ୍ରକୃତରେ ସିଏ କିଛି କରିପାରୁନି। କିଛି ଲୋକଙ୍କ ଭିତରେ ସଚେତନତା ଆସିବ ନିଶ୍ଚୟ, ସେ କିଛି ଖୋଜିବ ନିଶ୍ଚୟ। ଆଉ ଏଇ ଆକୁଳତା, ସେ ଉଦାହରଣ ଦେବାକୁ ଯାଇ କହିଛନ୍ତି, ମନେକର ଗୋଟେ ମାଛ, ଗୋଟେ ପୋଖରୀ ଶୁଖିଗଲା, ମାଛ ଛଟ ଛଟ ହେଲା, ଗୋଟେ ମାଛ ବାହାରକୁ ଡେଇଁ ଆସିଲା, ଚାରିଟା ମାଛ ବାହାରକୁ ଡେଇଁ ଆସିଲା, ତାପରେ ତା ଭିତରେ ଗୋଟେ ବିବର୍ତ୍ତନ ହେଲା, ସିଏ ରେପ୍ଟାଇଲ ହେଲା। ରେପ୍ଟାଇଲ ମାନେ ଏଇ ଯୋଉ ଉଭୟଚର ଜୀବ ସବୁ ହେଲେ, ଯୋଉମାନେ କୁମ୍ଭୀର କୁମ୍ଭୀର ହଉ, ଜୀବ ହଉ, ଉଭୟଚର, ସେମାନେ ହେବା ପାଇଁ ମାଛଟା ତ ହେଲା ନା, ମାଛଟା ହିଁ ରେପ୍ଟାଇଲ ହେଲା। ରେପ୍ଟାଇଲ ଯେ ହେଲା, ସେ ଯେ ଆକାଶକୁ ଅନେଇଲା, ସେ ହୁଏତ ଜାଣିଲା ଯେ ଆରେ, ତାପରେ ସେ ବାର୍ଡ ହେଲା, ପକ୍ଷୀ ହେଲା। ଭାବନ୍ତୁ କେତେ ବେଶୀ ଇଭଲ୍ୟୁସନ ଭିତରେ ତଫାତ ହେଇଛି, ଚେତନା ତଫାତ ହେଇ ଚାଲିଛି। ସେମିତି ଆମ ଭିତରେ ଯଦି ସେଇ ଆକୁଳତା ଆସେ ଯେ ନା, ଏଇ ମଣିଷ ଜୀବନ ଭିତରେ କିଛି ଆଉ ମନ ଦ୍ୱାରା କିଛି ସମ୍ଭବ ହବନି, ଆମକୁ ଆଉ ଗୋଟେ ଆଲୋକିତ ଆୟତନ ଭିତରକୁ ଯିବାକୁ ପଡ଼ିବ, ଯୋଉଠି କି ମନ ଠାରୁ ଅଧିକ ଗୋଟାଏ ଶକ୍ତି ଯୋଉଟାକି ଅଲରେଡି ଆସିସାରିଛି। ଦୁଃଖର କଥା, ଆମେ ସେଥିପାଇଁ ପ୍ରସ୍ତୁତ ହେଇପାରୁନାହୁଁ, ଆମେ ସେ ଶକ୍ତିକୁ ଧାରଣ ନକରି ଆମ ପୂର୍ବ ଆମେ ସେ ଗୋଟେ ଚକ୍ର ଭିତରେ ଘୁରୁଛୁ। ଆମେ କ'ଣ କରିଛୁ ଏଇଖିଣି, ଆମେ ଯେଉଁମାନେ ମା ଅଶ୍ୱରବିନ୍ଦଙ୍କ ଯୋଗରେ ରହିଛୁ, ସମସ୍ତେ ସେ ଲକ୍ଷ୍ୟଟା ଅନେକ ଲୋକ ଭୁଲି ଯାଇଛନ୍ତି। ସମସ୍ତେ ଭାବନ୍ତି ଏଇଖିଣି ବିପଦ ପଡ଼ିଛି, ମାଙ୍କୁ ଡାକ, ମାଙ୍କୁ ଡାକ, ମା ମା ଜପ, ମାଙ୍କୁ ଡାକ, ଯାଅ ସମ୍ପର୍ଣ୍ଣିଚେରି ଟିକେ ବୁଲି ଆସ, ସମାଧି ପକାଇ ମୁଣ୍ଡ ଲଗେଇ ଚାଲି ଆସ, ଗୋଟେ ମ୍ୟାଗାଜିନ୍ ଛପେଇ ଦିଅ, ଆମେ ପାଠକରେ ଟିକେ କଥାବାର୍ତ୍ତା କରିଦେବା, ଏଇଟା ପଢ଼ିଦେବା, ଆମେ ଏଇଠି ରହିଛୁ, ମାଙ୍କୁ ଦେବୀ ଭାବରେ ଦେଖିବା। କିନ୍ତୁ ସେ କଥା ନାହିଁ, ମା କ'ଣ ଦେବୀ, ତାଙ୍କ ଦେବୀତ୍ୱ ଅଛି ନିଶ୍ଚୟ, ସେ ଆମକୁ ସୁରକ୍ଷା ଦେବେ ନିଶ୍ଚୟ, ତାଙ୍କର କରୁଣା ଅଛି ନିଶ୍ଚୟ। ମା କ'ଣ କରିଥିଲେ, ସେ ତ ଚାହିଁଥିଲେ ଅତିମାନ ବାସିବ ବୋଲି ନା, ତେଣୁ ଆମକୁ ତ ଆହୁରି ସଚେତନ ହେବାକୁ ପଡ଼ିବ, ଆହୁରି ଗଭୀରତର ଜାଗାକୁ ଯିବାକୁ ପଡ଼ିବ, ଆହୁରି ଭାବିବାନି ଏଇଟା ସରିଯାଇଛି, ମାଙ୍କୁ ଜାଣିଗଲେ ଏଇଟା ସରିଗଲା, ଏଥରକ ଆମକୁ ମା ପଢ଼େଇ ନେବେ, ବାଟ ପଢ଼େଇ ନେବେ, ନିଶ୍ଚୟ ପଢ଼େଇ ନେବେ। କିନ୍ତୁ ସେଇ ଯୋଉ ଆସ୍ପିରେସନ, ଯୋଉ ଅଭିପ୍ସା, ସେଟାକୁ ଆହୁରି ନୂତନତର, ଆଉ ଟିକେ ଜୀବନ୍ତ କରିବାକୁ ପଡ଼ିବ। ଆମେ ଯୋଉ ଷ୍ଟାଗ୍ନେଟେଡ୍ ହେଇକିରି ଆବଦ୍ଧ ହେଇକି ବେଳେବେଳେ ରହିଯାଉଛେ, ଅନେକ ଲୋକ ଆମେ ଯେଉଁମାନେ ମାଙ୍କୁ ଧରିଛେ, ଆମେ ଅନେକ ଲୋକଙ୍କୁ ଦେଖିଛି, ସମସ୍ତେ ଭାବନ୍ତି ଗୋଟେ ମୁଁ ଆଜି ମୁଁ ମାଙ୍କ କାମ କରୁଛି କ'ଣ, ତା ଗୋଟେ ପତ୍ରିକା ବାହାର କରିଛି, ଠିକ୍ ଅଛି, ପତ୍ରିକା ଭିତରେ ଆମେ ଜ୍ଞାନ ଦେବା ସବୁ କଥା କରିବା, କିନ୍ତୁ ସେଇଟା ତ ମାଙ୍କ କାମ ଶେଷ ନୁହେଁ ନା, ତ ତା ସାଙ୍ଗରେ ତ ଆମର ଅଭିପ୍ସାଟା ସଦାସର୍ବଦା ଜ୍ୱଳନ୍ତତର ହେବା କଥା, ଆହୁରି ଜୀବନ୍ତତର ହେବା କଥା। ଇଣ୍ଡିଭିଜୁଆଲି ଆମେ ବ୍ୟକ୍ତିଗତ ଭାବରେ ଆମେ ଜାଣୁ ଆମେ କ'ଣ କରୁଛେ, ଆମେ ଠକିବାନି, ଆମେ ଜାଣିବା ଯେ ଆମେ କିଛି ନୁହେଁ, ଆମେ କିଛି ନୁହେଁ, ଆମେ କିଛି ବି କରିନେ। ତ ଆମକୁ ଧୀରେ ଧୀରେ ଭିତରେ ଭିତରେ ଅନ୍ତର ଭିତରେ ସଚେତନ ହେଲେ ମା ନିଶ୍ଚିତ ଭାବରେ ଆମକୁ ହାତରେ ବଢ଼େଇ ଦେବେ, ଆମକୁ ଅଧିକତର ଜ୍ଞାନ ଦେବେ। କିନ୍ତୁ ଆମେ କେତେବେଳେ ହେଲେ ଢିଲା କରିବାନି, ହାଲକା ହେଇଯିବାନି କେବେ ହେଲେ, ତ ଆମେ ସେ ହାଲକା ନ ହେଇଯାଇକି ଆମେ ଅଭିପ୍ସା କରିବା। ଆଉ ଏଇ ଯୋଉ ଶରୀର ରୂପାନ୍ତର ହିଁ ଆମ ଶେଷ ପର୍ଯ୍ୟାୟ, ପୂର୍ଣ୍ଣ ଯୋଗର ଶେଷ ପର୍ଯ୍ୟାୟ ହେଉଛି ଶରୀର ରୂପାନ୍ତର। ଏପର୍ଯ୍ୟନ୍ତ ହେଇନି, ଏପର୍ଯ୍ୟନ୍ତ ଆମେ ଦେଖୁନି ମା ତାଙ୍କର ଶରୀରକୁ ତ୍ୟାଗ କଲେ, ଶେଷବେଳରେ ସେ କିଛି କ'ଣ କିଛି କହିଛନ୍ତି କି ନାହିଁ ଆମେ ଜାଣୁନି, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ କହୁଥିଲେ ହେଇପାରିବ, ହେଇପାରିବ, ଏଇ ଶରୀର ହବ କି ନାହିଁ, ଏଇ ଶରୀର ହବ କି ନାହିଁ, ଏମିତି ବି କହୁଥିଲେ,
କି ଜାଣି ଏଇଟା ଛାଡ଼ିବାକୁ ପଡ଼େ, କ୍ଲିଅର କହୁନଥିଲେ ସ୍ପଷ୍ଟ କରିକିରି, କିନ୍ତୁ କହୁଥିଲେ ହୁଏତ ଆକୁ ଛାଡ଼ିବାକୁ ପଡ଼େ, ହୁଏତ ଏଇ ଶରୀର ବି ଚାଲି ଆସି ସେହିପାରେ ଦିନେ ଦେଖିଲା ବେଳକୁ, ଏମିତି ବହୁତ ପସିବିଲିଟି କଥା ସେ ଶେଷ ପର୍ଯ୍ୟନ୍ତ କହୁଥିଲେ। ହୁଏତ ଆମେ ପ୍ରସ୍ତୁତ ହେଇପାରିଲେନି, କିମ୍ବା ଆମ ଭିତରେ ଆଉ ଯଦି 10 ଜଣ ଲୋକ ବି ଥାଆନ୍ତେ ମାଙ୍କ ସାଙ୍ଗରେ ବିଶ୍ୱାସ ସହିତ ଶରୀର ରୂପାନ୍ତର ପାଇଁ, ଆମେ ଯଦି ନ ଜାଣିକିରି ଖାଲି ସମାଧି ପାଖରେ ନମସ୍କାର କରିକିରି ଆଉ ନ କରିକିରି ଆମେ ଯଦି ଆଉ ମାଙ୍କ ସାଙ୍ଗରେ ସାମୂହିକ ଭାବରେ ବୁଝିପାରିଥାନ୍ତେ, ହୁଏତ ମାଙ୍କର ଶରୀର ରୂପାନ୍ତରିତ ହେଇଯାଇଥାନ୍ତା। କାରଣ ଏଇଟା ଗୋଟେ ସାମୂହିକ କଥା, ଗୋଟେ ସ୍ପିସିସ୍ ଏକୁଟିଆ ହେଇକି ଆସିବନି, ଗୋଟେ ସ୍ପିସିସ୍ ଆସିବ ମାନେ କେତେ ଗୁଡ଼ାଏ ଆସିବେ ପ୍ରଜାତି, ଏବେ ଗୋଟାଏ ଲୋକ ଏକାଥରେ ମୁଁ ଏଇଖାନେ ହଠାତ୍ ଅତି ମାନବ ହେଇଗଲେ ମତେ ସମସ୍ତେ ବାଡ଼େଇବେ ନା, ତାକୁ ଆକ୍ରମଣ ମାଆଙ୍କ ଠାରୁ କହିଛନ୍ତି କ'ଣ ହବ, ତାକୁ କେମିତି ସେ ପ୍ରୋଟେକ୍ଟ କରିବ ନିଜକୁ, ଅତି ମାନବ ଶକ୍ତି କେମିତି ମଣିଷ ଯେତେବେଳେ ଆସିଥିଲା କେମିତି ପ୍ରୋଟେକ୍ଟ କରିଥିଲା ନିଜକୁ, ସେଇଭଳିଆ ସେ ନିଜକୁ କେମିତି ପ୍ରୋଟେକ୍ଟ କରିବ ସେ ପ୍ରଜାତି। ତ ଗୁଡ଼ାଏ ସାମୂହିକ ଆସ୍ପିରେସନ୍ ନଥିଲେ, ସାମୂହିକ ବିବର୍ତ୍ତନ ନହେଲେ, ସାମୂହିକ ଅନ୍ତରର ରୂପାନ୍ତରିତ ନହେଲେ ତ ଗୋଟାଏ ଲୋକ ତ ହେଇପାରିବନି ନା। ତେଣୁ ମାଙ୍କର ଶରୀର ଯେ ରୂପାନ୍ତରିତ, ଗୋଟେ ସୂକ୍ଷ୍ମ ଶରୀରରେ ରୂପାନ୍ତରିତ, ମା କହିଛନ୍ତି ମୋର ଅଧା ସେଲ୍ ରୂପାନ୍ତରିତ ହେଇଯାଇଛନ୍ତି, ଏମିତି ବି କହୁଥିଲେ ମଝିରେ, ଅଧା ସେଲ୍ ହେଇଯାଇଛନ୍ତି ଆଉ ଅଧା ହେଇପାରି ନାହାନ୍ତି, ଏମିତି ମାନେ ଯେତକ ସେଲ୍ ମାଙ୍କର ସେସବୁ ନିଶ୍ଚୟ ହେଇଥିବ। ସେ ସେଲ୍ ମାନେ ସେ ଓଂ ନମଃ ଭଗବତେ ମନ୍ତ୍ର ଜପୁଥିଲେ, କିନ୍ତୁ ଆମେ ତାଙ୍କୁ ଦେଖିପାରୁନୁ କାରଣ ଆମର ଅବବୋଧ ନାହିଁ, ଆମର ଆଖି ଦେଖିପାରୁନି, ଆମେ ନିଜେ କିଛି ଅତିମାନସକୁ ସ୍ପର୍ଶ ବି କରିନୁ, ହୁଏତ ସେ ଅତିମାନସ ଶରୀର ଧରିକିରି ଅଛନ୍ତି ଆମ ପାଖାପାଖି, କିନ୍ତୁ ଆମେ ଜାଣିପାରୁନୁ କାହିଁକିନା ଆମ ଦୃଷ୍ଟିକୋଣ ଅତି ସୀମାବଦ୍ଧ, ଆମେ ମାନସିକ ଦୃଷ୍ଟି ଆମେ ଦେଖୁଛେ, ଆମ ମନର ଦୃଷ୍ଟିରେ ଦେଖୁଛେ, ଆମର ସେ ଜୀବକୋଶର ଦୃଷ୍ଟିରେ ଦେଖିବାକୁ ଶକ୍ତି ହେଇନି, ଶରୀର ଦୃଷ୍ଟି ଆମେ ଡେଭଲପ୍ କରିପାରିନେ, ତେଣୁ ଆମେ ଦେଖୁନେ, କିନ୍ତୁ ରୂପାନ୍ତରିତ ଶରୀର ତ ଏକୁଟିଆ ରହିପାରିବ ନା, ବାଡ଼େଇ ମାରିଦେବେ ଲୋକମାନେ, ତେଣୁ ରହିପାରିବାନି। ତେଣୁ ଆମେ ଯେତେବେଳେ ଗୁଡ଼ାଏ ଲୋକ ଏକାଠି ମିଶିକିରି ଏଇ ପ୍ରକାର ଗୋଟେ ଅଭିଶ୍ୱାସ କରିବା, ଆଉ ବହୁତ ଦାରୁଣ ଅଭିଶ୍ୱାସ, ଏମିତି ଖେଳ ଘର ଭଳିଆ ନାହିଁ, ଇଟ୍ ଇଜ୍ ନଟ୍ ଏ ଜୋକ୍, ମା ସବୁବେଳେ କହନ୍ତି ଇଟ୍ ଇଜ୍ ନଟ୍ ଏ ଜୋକ୍, ଇଟ୍ ଇଜ୍ ଭେରି ହାର୍ଡ ଭେରି ଡିଫିକଲ୍ଟ ଜିନିଷଟେ। ଆରମ୍ଭ ହେଲା ବେଳେ ତ ଭାରି ଭଲ ଲାଗୁଥିଲା ମାଙ୍କୁ ଗ୍ରହଣ କଲାବେଳେ, ମୋର ମନେ ଅଛି, କିନ୍ତୁ ଧୀରେ ଧୀରେ ମୋ ଭିତରେ ଯେତେବେଳେ ସଚେତନତା ଆସିଲା ମୁଁ ତାହେଲେ ଛାଡ଼ିଦେଲେ ବଇଟା, କିଏ କ'ଣ ମୋର କ'ଣ ଦରକାର, ଅତି ମାନ ସେ ମାଙ୍କୁ ଭଲ ପାଇ ରହିଲେ ତ କେତେ ବଢ଼ିଆ ହୁଏ, ଅତି ମାନବ ପୃଥିବୀ ଆସିବା ପାଇଁ ମୁଁ କାହିଁ ସାଧନା କରିବି। ତାପରେ ଭାବିଲି କି ଜାଣି ଏଇଟାକୁ ମୁଁ ଥରେ ଚନ୍ଦ୍ରଶେଖର ରଥଙ୍କୁ କହିଲି, ମୁଁ କହିଲା କଣ୍ଡେମ୍ ନା କ'ଣ, ଆମେ କ'ଣ ଏଇଟା କରିବା, ନିଶ୍ଚୟ ସେ କହିଲେ କଣ୍ଡେମ୍ ନା, ଆମେ ଭାଗ୍ୟବାନ। ମୁଁ କହିଲି ଭାଗ୍ୟବାନ କେମିତି, ମା ତ କହିଛନ୍ତି ସତ୍ୟ ଅଥବା ରସାତଳ, ମୁଁ କାହିଁ ରଥକୁ ଯିବି, ସତ୍ୟ ପାଇଁ ଯିବି, ମୁଁ ମୋର ସାଧାରଣ ଭାବରେ ଜୀବନ ନ କାଟିବି କାହିଁକି, କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଆମେ ଏଇଟାକୁ ପାଦ ଦେଇ ସାରିଛେ, ଆଉ କେହି ଫେରେଇ ପାରିବାନି। ମା କହିଛନ୍ତି ମତେ ଯିଏ ଧରିଛି ମୁଁ ତାର ମୁଣ୍ଡ ଉପରେ କପାଳରେ ଗୋଟେ ମାରିଦେଇଛି, ମୋର ଛାପା ମାରିଦେଇଛି, ସିଏ ଆଉ ଫେରିପାରିବନି। ତେଣୁ ଆମେ ଏ ରାସ୍ତାରେ ଯିବାକୁ ବାଧ୍ୟ, ଆଗ୍ରହର ସହିତ ଯିବାକୁ ବାଧ୍ୟ, ଆନନ୍ଦର ସହିତ ଯିବାକୁ ବାଧ୍ୟ, ଆଶାର ସହିତ ଯିବାକୁ ବାଧ୍ୟ। ଆଶା କରିବା ଯେ ଯାହା କିଛି ଘଟୁନା କାହିଁ ମୁଁ ମରିବି ଯାଏ, କିନ୍ତୁ ମୋ ଭିତରେ କିଛି ସଚେତନତା ସହିତ ମରିଲେ ମୁଁ ନେକ୍ସଟ ବାର୍ଥ ତ ନିଶ୍ଚୟ ନେବି, କାରଣ ଆମର ତ ମୁଖ୍ୟ ଲକ୍ଷ୍ୟ ନୁହେଁ, ମୁଁ ଆର ଜନ୍ମରେ ମୁଁ କଣ୍ଟିନ୍ୟୁ ଯେମିତି କରିବି, ଯଦି ଏ ଜନ୍ମରେ ମୋର କିଛି ସେଲ୍ ସଚେତନ ହେଇଯାଇଥିବେ ସେଇ ସଚେତନ ସେଲ୍ କଣ୍ଟିନ୍ୟୁ କରିବେ ପୁଣି ସାଧନା ନେକ୍ସଟ ଜନ୍ମରେ, ଏଇଟା ବି କହିଛନ୍ତି। ତେଣୁ ଆମେ ସେଇଟା ଚେଷ୍ଟା କରିବା, ଆମ ଶରୀରକୁ ଆମେ ଶିଖିବା, ଶରୀର କ'ଣ, ଆମର ଦେହ କ'ଣ, ଦେହଟା ଦେହ ମାନେ କିଛି ନୁହେଁ, ଦେହ କିଛି କାରଣ ଦେହଟା ତ ଦେହ ଭିତରେ ତ ରହିଛି ନା, ସବୁ ଭିତରେ ରହିଛି, ମନ ଦେହ ଭିତରେ ଆମର ପରମ ଚେତନ ସ୍ଫୁଲିଙ୍ଗ ହେଇକି ରହିଛି ବୋଲି କହିଛନ୍ତି ମା, ସେ ସେଲ୍ ଭିତରେ ରହିଛି, ତେଣୁ ସେଥିରେ ଆମେ ତାକୁ କେମିତି ଆବିଷ୍କାର କରିବା, ଆଉ ଆମେ ଦେହ କେମିତି ଜାଣିବା, ଆମେ ଦେହ ବିଷୟରେ ସଚେତନ କେମିତି ହେବା। ମା କହିଲେ ଦେହ ବିଷୟରେ ସଚେତନ ହେଲେ ଆମେ ରୋଗ ବିଷୟରେ ସଚେତନ ହଉ, ଏଠି କାଟିଲା ଓ ଦେହଟା କାଟିଲା, କିନ୍ତୁ ଆଉ କିଛି ଆମେ ଦେହ ବିଷୟରେ ଜାଣିନୁ, ଆମେ ଜାଣିବାକୁ ପଡ଼ିବ। ଆମ ମନ ଥ୍ରୁରେ ଆମେ ଦେହକୁ ଦେଖୁଛୁ, ଆମ ମନ ଯାହା ଚାହୁଁଛି ଦେହକୁ ସେଇଭଳିଆ ବ୍ୟବହାର କରୁଛୁ, ଆମେ ଚାହିଁବୁ ଏଇଖାନେ ପଡ଼ିବୁ ରାସ୍ତାରେ ପଡ଼ିବୁ ଦେହ କଷ୍ଟ ପାଇଲାଣି, ଆମେ ଯଦି ଚାହିଁବୁ ନାହିଁ ଏଇଖାନେ ଅଳସ ହେଇ ଶୋଇବି, ମୁଁ ଏଇଟା ଖାଇବି, ମୁଁ ମଦ ପିଇବି, ତାହେଲେ ମୋ ଦେହ କଷ୍ଟ ପାଇଲାଣି। ତେଣୁ ପ୍ରାଣ ମନର ଅତ୍ୟାଚାର ଭିତରେ ଦେହ ରହି ରହିକିରି ଗୋଟେ ଏକଦମ ପୁରା ଗଦ୍ଧ ଭଳିଆ ମାଡ଼ ଖାଇକି ଆମ ଦେହ ରହିଛି ତା ଚାପରେ, କିନ୍ତୁ ପ୍ରକୃତ ଦେହ ଏଠୁ ଆମେ ଏପର୍ଯ୍ୟନ୍ତ ଆବିଷ୍କାର କରିପାରିନି। ତେଣୁ ଆମେ ଯଦି ସଚେତନ ହେବା, ମୁଁ କହୁନି ସମସ୍ତେ ବେଶୀ ବହି ପଢ଼ିବେ କି ଯାହା କରିବେ କେମିତି କରିବେ ଆର ପୃଥିବୀରେ, କିନ୍ତୁ ଆମେ ଏତିକି ଭାବିବା ଯେ ଶରୀର ରୂପାନ୍ତର ରହସ୍ୟ ଆମକୁ ଦାନ କରନ୍ତୁ ମା, କେମିତି ଆମେ କୋଉ ଜାଗାରେ ଆମେ ପହଞ୍ଚିଛେ ଆମେ ନିଜକୁ ନିଜେ ଦେଖିବା, ଆମେ କେମିତି ମନକୁ ରୂପାନ୍ତର କରିଛେ, ପ୍ରାଣକୁ କେତେ ବାଟ କରିଛେ, ଚୈତ୍ୟ ରୂପାନ୍ତର କେତେ ହେଇଛି, ଆମେ ଚୈତ୍ୟ ସହିତ ଆମେ ଏକାଠି ହେଇପାରିଛେ କି ନାହିଁ, ଆଉ ଆମେ ଶରୀର ରୂପାନ୍ତର କେମିତି କରିବା। ତ ସେ ଯୋଉ ବାଟ ହେଲେ ଆମ ହାତକୁ ବଢ଼େଇ ଦେବେ, ସେଇଟା ତ ତାଙ୍କର ପ୍ରତିଶ୍ରୁତି, ଆମେ ତ ନିଜେ ଖୋଜିପାରିବାନି, ଏସବୁ ଦୁର୍ଭାଗ କାମ କରିପାରିବାନି। ମା କହିଛନ୍ତି ମତେ ଯେତିକି କଷ୍ଟ ହେଲା ୟା ପରେ ଯେଉଁମାନେ ଆସିବେ ସେମାନଙ୍କୁ ଯିଏ ପ୍ରଥମ ଗୁରୁ ଯିଏ ଯୋଉଟା
ବୁଦ୍ଧଦେବ ଯଦି ନିର୍ବାଣ ହେଇଥିଲା ଅନ୍ୟମାନଙ୍କୁ ସେତିକି କଷ୍ଟ ହବନି, ସେଭଳିଆ ଆମକୁ ସେତିକି କଷ୍ଟ ହବନି ଜଳ ରୂପାନ୍ତର ପାଇଁ, କିନ୍ତୁ ଆମକୁ ସେ ଫ୍ଲୋରେ, ସେ ପ୍ରବାହରେ, ସେ ବିବର୍ତ୍ତନରେ ବିଶ୍ୱାସ କରିବାକୁ ପଡିବ। ସେ ପ୍ରବାହରେ ମୁଣ୍ଡ ଲଗେଇ ଦେବାକୁ ପଡିବ ଶହୀଦ ଭଳିଆ, ଆଉ ସେଇ ସଚେତନତା ଆମ ଭିତରେ ଗୋଟେ ଅଗ୍ନି ଭଳିଆ ଜଳିବାକୁ ପଡିବ। ଯଦି ଆମେ ଅଗ୍ନିଟିଏ ଜଳେଇ ରଖିପାରିବା ସେ ନିଶ୍ଚିତ ଭାବରେ ହେବ। ମୁଁ ଏଇଖିନି କହୁନି ଯେ ସମସ୍ତେ ଏଇଟା ପଢ଼ନ୍ତୁ ସେଇଟା ପଢ଼ନ୍ତୁ ଅଜନ ପଢ଼ନ୍ତୁ କି ଯାହା ପଢ଼ନ୍ତୁ ମା କ'ଣ କହିଛ ଶିଖନ୍ତୁ, ସେ କଥା ନୁହେଁ। ସେଇ ଯେଉଁ ଅଗ୍ନି ଜଳିଲେ ଆମେ ରୂପାନ୍ତରିତ ହେବା, ସେ ଅଗ୍ନିକୁ ଆମେ ଯେତେ ଆବିଷ୍କାର କରିବା, ସେଇଟା ଆମେ ଆମର ଜୀବନର ସାଧାରଣ ଦୈନନ୍ଦିନ କର୍ମ କରୁଥିବା ସବୁ କରୁଥିବା, ବାହାର ଲୋକ କେହି ଜାଣିପାରିବେନି ଆମେ କ'ଣ କରୁଛେ। ଆମେ ବି ତ ସେମିତି ଏଇଖିନି ଅଛେ, ଆମେ ଯେଉଁମାନେ ମା ସାଙ୍ଗ ଏଇଖିନି ଆପଣମାନେ ଏକାଠି ହେଇଛେ ରାତି 10ଟା ବେଳେ, ଆମେ କାହିଁକି ଏଇଟା ଶୁଣୁଛେ ବସିକିରି, ତ ଆମ ଭିତରେ କିଛି ଅଲଗା ଆଶା ଅଛି କିନ୍ତୁ ତ ଆମେ ଏଇ ସମୟରେ ଆମେ କେମିତି ମହାମାରୀ ସମୟରେ ଧୈର୍ଯ୍ୟ ଧରିକିରି ଆମେ ବସିକି ମା ସାଙ୍ଗ କଥା ଶୁଣୁଛେ ମାନେ ଆମେ ନିଶ୍ଚିତ ଭାବରେ ଆଉ ଗୋଟେ ଜାଗାରେ ପାଦ ଦେଇସାରିଛେ, ମେନ୍ ଷ୍ଟ୍ରିମ୍ରେ ନାହିଁ। ଆମେ ଯେଉଁମାନେ ଅଲଗା ପ୍ରବାହ ଚାଲିଛି ସେ ପ୍ରବାହରେ ଆମେ ନାହିଁ, ଆମେ ବାହାରି ଆସିଛେ, ତ ଆହୁରି ଆହୁରି ବାହାରିଯିବା, ଆହୁରି ଭାବରି ସେ ବିବର୍ତ୍ତନ ଦିଗରେ ଆମେ କରିବା, ଆହୁରି ତଳ ଭିତରକୁ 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 ଆମେ ଖୋଲିବା, ବାହାର କିଛି ଦେଖାଯାଉନଥିବ କିନ୍ତୁ ଆହୁରି ବିଶ୍ୱାସ ସହିତ, ଆହୁରି ଜ୍ୱଳନ୍ତ ବିଶ୍ୱାସ ସହିତ ଆମେ ମାଆଙ୍କୁ କହିବା ତୁମେ ଯେଉଁଠିକି ମୋତେ ନେଉଛ ସମ୍ପୂର୍ଣ୍ଣ ସମର୍ପଣ। ମା ସେସବୁ ହାତ ଦେଖି ଟେକି କହୁଥିଲେ ହ୍ୱାଟ୍ ଡାଉ ହ୍ୱାଟ୍, ତୁମର ଯାହା ଇଚ୍ଛା, ତୁମର ଯାହା ଇଚ୍ଛା, ତୁମର ଯାହା ଇଚ୍ଛା, ଏଇଭଳିଆ ସ୍ଥିତିରେ ପହଞ୍ଚିବାକୁ ପଡ଼ିବ। ତେଣୁ ଆମେ ନିଜ ଭିତରେ ପୂରାପୂର୍ତ୍ତ କରିପାରିବାନି, ଦୈନନ୍ଦିନ ଜୀବନ କାଟୁଛେ, କେତେ କଥା କହୁଛେ, ସବୁ କରୁଛେ, କିନ୍ତୁ ଭିତରର ଗୋଟାଏ ଜାଗା ଅନ୍ତତଃ ଅଞ୍ଚଳ ଭିତରେ ସବୁବେଳେ କହିବା ତୁମ ଇଚ୍ଛା ପୂର୍ଣ୍ଣ କର। ତୁମକୁ ମୁଁ ଦେଇଦେଲି ତୁମକୁ, ତୁମେ ଦେହଟାକୁ ଲାବୋରେଟୋରୀ, ମା କହନ୍ତି ଆଶ୍ରମ ଗୋଟେ ଲାବୋରେଟୋରୀ ପରୀକ୍ଷାଗାର, ଏଇ ଫିସିସ୍ ପାଇଁ ଗୋଟେ ପରୀକ୍ଷାଗାର, ସେଇଥିପାଇଁ ମୁଁ ବିଭିନ୍ନ ପ୍ରକାର ଲୋକଙ୍କୁ ଆଣି ରଖିଛି, ସନ୍ଥ ସାଧୁଙ୍କୁ ରଖିନି, ପରୀକ୍ଷାଗାର ଏଇଟା ଲାବୋରେଟୋରୀ, ତେଣୁ ଏଇ ଲାବୋରେଟୋରୀରେ ମୋତେ ପୁରା ସେ ପରୀକ୍ଷାଗାରରେ ମୋ ଦେହକୁ ମୁଁ ଦାନ କଲି, ମୋ ଶରୀରକୁ ଦାନ କଲି, ମୋର ମନକୁ ଦାନ କଲି, ମୋତେ ସେ ପରୀକ୍ଷାଗାରରେ ପୁରେଇକିରି ତମେ ଯେମିତି ଚାହୁଁଛ ମୋତେ ଅତିମାନସ ଶକ୍ତି ଆଡ଼କୁ ନେଇଯାଅ। ତମେ ଯେଉଁ ଲକ୍ଷ୍ୟରେ ଆସିଥିଲ ଏପର୍ଯ୍ୟନ୍ତ ବି ସାଧନା ସରିନି, ତାଙ୍କର ଆମକୁ ନେଇ ସାଧନା କରୁଛନ୍ତି, ତ ଯେଉଁ ଲକ୍ଷ୍ୟରେ ମା ତୁମେ ଆସିଥିଲ, ସେମାନେ ତୁମେ ଆସିଥିଲ, କେଉଁ ସୂକ୍ଷ୍ମ ଶରୀର ଦେଖି ଅତିମାନ ଶରୀର ସାଧନା ତଥାପି ଚାଲିଛି, ମଣିଷ ସମାଜର ଆଉ ଜଣେ ଆମେ ଭାବିବା ସୃଷ୍ଟିକର୍ତ୍ତା କଲେ ଯଦି ନିଜେ ତାଙ୍କର କରିବେ କ'ଣ ଅଛି, କରିବେ ପ୍ରକୃତି କରିବ, କିନ୍ତୁ ଅଦ୍ଭୁତ କଥା ଯେ ମଣିଷକୁ ସେ ସୁଯୋଗଟା ଦିଆଯାଉଛି, ଏଇଟା ଗୋଟେ ଦୁଃସାହସ ଏକ ଅଭିଯାତ୍ରା ଭଳିଆ ଏଇଟା ଦିଆଯାଇଛି ଆମକୁ, ଆଉ ଆମେ କ'ଣ ପାଇଁ କେଜାଣି ସିଆଡ଼େ ପାଦ ପକେଇ ଦେଇଛେ, ଆମେ ଦିଶା ହେଇନି, ଆମେ ଭାଗ୍ୟରେ ଏଇଟା ଲେଖା ଅଛି ନିୟତିରେ, ତେଣୁ ଆମେ ଏଇଟା ପାଦ ପକେଇକି ଆସିଛେ। ଆଉ ଆଜି ସେଇ ଶରୀର ଟାଇମ୍ ହେଇଗଲାଣି, ଶରୀରର ଆମର ପୂର୍ଣ୍ଣ ଯୋଗର ଶେଷ ପର୍ଯ୍ୟାୟ ହେଲା ଶରୀର ରୂପାନ୍ତର, ଆମେ ସେ ବିଷୟରେ ସଚେତନ ହେବା ଏବଂ ଆମେ ଜାଣିବା ବର୍ତ୍ତମାନ ଯେଉଁ ଚାପ ଚାଲିଛି ସେ ଚାପ ସାଧାରଣ ଚାପ ନୁହେଁ। ଆମେ ଚାହିଁବା, ଆମେ ଅବିଶ୍ୱାସ କରିବା, ଆମେ ଯେତେବେଳେ ମାଆଙ୍କୁ ପ୍ରେୟାର କରୁଛେ, ଧ୍ୟାନ କରୁଛେ ଯେ କେମିତି ମାନବ ସଭ୍ୟତାକୁ ରକ୍ଷା କରନ୍ତୁ, ରୂପାନ୍ତରିତ କରନ୍ତୁ, ଧ୍ୱଂସ ହେଲା ସରିଯାଉ, ଆମେ କେମିତି ରୂପାନ୍ତରିତ ହଉ, ମାନବ ସଭ୍ୟତା ରୂପାନ୍ତରିତ ହଉ, ଚେତନା ରୂପାନ୍ତର ହଉ, ଶରୀର ରୂପାନ୍ତର ହଉ, ତାଙ୍କର ଲକ୍ଷ୍ୟ ଯେଉଁଥିପାଇଁ ସେମାନେ ଆସିଥିଲେ, ଯେଉଁଥିପାଇଁ ଉନ୍ନତି ପାଇଁ ଦେଇଛୁ ତାହା ସଫଳ ହଉ, ଆମେ ସେଥିରେ ସଫଳ ଯନ୍ତ୍ର ସ୍ୱରୂପ ଆମେ କେମିତି ରହୁ, ଏତିକି ଆମେ ଅଭିଶ୍ୱାସ କରିବା। ଆଉ ଏଠି ଆସିକି ଆଜି କହିଲି ଏତିକି କଥା, ମୁଁ କିଛି ଲେଖିକିରି ଆଣିନି, ମୁଁ ମନରେ ଭାବିନି, ମୋ ଭିତରୁ ଯାହା ଆସିଲା ମୁଁ ଯାହା ବୁଝିଛି ପଢ଼ିଛି ଜାଣିଛି ଅନ୍ତରରୁ, ଆଉ ସେ ଦାରୁଣ ବେଦନା ବି ବେଳେବେଳେ ଆଙ୍ଗୁଇସ୍ ମୋତେ ବି ହୁଏ, ତ ସେଇ ସବୁ ସେଥିରୁ ମୋ ପାଠକୁ ଯାହା ସ୍ଫୁରିତ ହେଲା ମୁଁ ଆଜି କହିଲି ଆପଣମାନଙ୍କୁ, କେତେ ଦୂର କ'ଣ କହିଲି ଜାଣିନି, କିନ୍ତୁ ମୁଁ ଜାଣିଛି ଯେ ଆମକୁ ଆହୁରି ଗହନତର ସାଧନାକୁ ଯିବାକୁ ପଡ଼ିବ, ଆଉ ସେଥିପାଇଁ ଆଉ ମା ଶ୍ରୀମାନଙ୍କ ପାଖରେ ଆଜି ନିଜକୁ ଆମେ ସମସ୍ତଙ୍କୁ ସମର୍ପଣ କରୁଛି, ସମସ୍ତଙ୍କୁ ପ୍ରଣାମ ଧନ୍ୟବାଦ। ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା